ଓକେ, ଆସନ୍ତୁ ଆମମାନେ ଆଗକୁ ବଢିବା। ଆମମାନେ ଏବ୍ରୀ ପୁସ୍ତକର ଅଧ୍ୟୟନ ଆମେ କରୁଛୁ। ଅଲମୋଷ୍ଟ ଆମମାନେ ଅଧା ସମାପ୍ତ ଆମେ କରିସାରିଲୁଣି। ଛଅ ଅଧ୍ୟାୟ ଆମମାନଙ୍କର କମ୍ପ୍ଲିଟ ହେଇଛି ଓ ଆଜି ଆମମାନେ ସାତ ଅଧ୍ୟାୟକୁ ଯିବା। ଆଉ ଯୋଉମାନେ ଆମମାନଙ୍କ ସହିତ ଜଡିତ ହୋଇଛନ୍ତି, କେତେ ଜଣ ଆମେ ସାତ ଅଧ୍ୟାୟ ଆଜି ହେବ ଜାଣି ଆମେ ପଢିଛୁ? ଆମେ ଟିକେ ହାତ ଉଠେଇବା। ଆମେ କେତେ ଜଣ ଆମେ ପଢିଛୁ ଯେ ଆଜି ସାତ ଅଧ୍ୟାୟ ହେବ ଆଉ ମୁଁ ଆଜି ଟିକେ ପଢିକିନା ଯିବି? ତମେ ଯାହା ଶିଖାଉଛ ଶିଖାଅ, ଆମେ ସୁଧୁରିବ ନାହିଁ। ଆଦ୍ୟରେ ଯେମନ୍ତ, ବର୍ତ୍ତମାନ ତେମନ୍ତ। ଆମର ପାଷ୍ଟର ନାହାନ୍ତି ହେମନ୍ତ। କେତେ ବହୁତ ଭଲ କଥା ପ୍ରିୟମାନେ। ଓକେ, ଠିକ ଅଛି। ଆମର ବୋଝ ଅନୁସାରେ ଆମେ ଏ କାର୍ଯ୍ୟକ୍ରମ ଗୁଡିକ ଆମେ କରୁଛୁ। ସେଥିପାଇଁ ନେକ୍ସଟ ଟାଇମ ଯୋଉ ସମୟରେ ଆମେ ଆସିବା, ଯୋଉ ସମୟରେ ପ୍ରଭୁଙ୍କ ଦାସ ମାନେ ଆମମାନଙ୍କୁ ରୋମୀୟ ପୁସ୍ତକର ଅଧ୍ୟୟନ ନଉଛନ୍ତି, ଯୋଉଟା ଆମେ ସରୁଛି ସେଟାକୁ ଆମେ ଯଦି ପଢିକିନା ଆସିବା, ତାହେଲେ ବୁଝିବାଟା ସହଜ ହେବ। ଆଉ ଯଦି ଆମେ ପଢିଥାନ୍ତୁ, ତାହେଲେ ଆମମାନଙ୍କୁ ବୁଝିବା ପାଇଁ ଆହୁରି ସହଜ ହେଇଥାନ୍ତା। ଯାହା ବି ହଉନା କାହିଁକି, ଆମମାନେ ଆସି ପହଞ୍ଚିଛୁ। ଏଇ ପୁସ୍ତକରେ ସେ ଆମମାନଙ୍କୁ କହୁଛନ୍ତି ଯେ ଏଇ ଯୋଉ ଏବ୍ରିୟ ଖ୍ରୀଷ୍ଟିଆନ ମାନେ ପୁନର୍ବାର ଜିହୁଦୀ ଧର୍ମକୁ ପଳେଇ ଯିବା ସମୟରେ ଏଇଟା ଲେଖା ଯାଇଛି। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି। ସେମାନଙ୍କୁ କହୁଛନ୍ତି ଯେ ତୁମେ ଲେବୀୟ ଯାଜକ ମାନଙ୍କ ନିକଟକୁ ଫେରି ଯାଉଛ, ମାତ୍ର ଏ ଖ୍ରୀଷ୍ଟିଆନିଟିରେ ଲେବୀୟ ଯାଜକ ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ମଲ୍କିସେଦକଙ୍କ ସଦୃଶ୍ୟ ଅନନ୍ତକାଳୀନ ଯାଜକ ଯେ ଯୀଶୁଖ୍ରୀଷ୍ଟ ଅଟନ୍ତି, ତାଙ୍କୁ ଛାଡି ଆପଣ ମାନେ କି ପ୍ରକାର ଜିହୁଦୀ ଧର୍ମକୁ ଲେବୀୟ ଯାଜକ ମାନଙ୍କ ନିକଟକୁ ଫେରି ଯାଉଛ? ଏଇ କଥା ସେ ବୁଝେଇବାକୁ ଯାଇ ଏଇ ସାତ ଅଧ୍ୟାୟଟାକୁ ସେ ଲେଖିଛନ୍ତି। ସାତ ଅଧ୍ୟାୟର ଆମମାନେ ଏକ ପଦରୁ ପଢିବା। ଆମେ ଏକ ପଦ କେବଳ ପଢିବା। ଏହି ମଲ୍କିସେଦକ ସାଲେମେର ରାଜା ଓ ପରାତ୍ପର ଈଶ୍ୱରଙ୍କ ଯାଜକ ଥିଲେ। ସେ ଅବ୍ରାହମ ରାଜାଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାହାଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ। ଭେରି ଗୁଡ, ଧନ୍ୟବାଦ। ଓକେ, ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, କେତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ ଲେଖାଯାଏ। ଏହି ମଲ୍କିସେଦକ ହେଲା, ଏଇଟା ଏଇ ଯୋଉ ଶବ୍ଦ ଗୁଡିକ ଆମମାନଙ୍କ ପାଇଁ ପ୍ରୋନାଉନ୍ସ କରିବା ବା ଉଚ୍ଚାରଣ କରିବା ଟିକେ କଷ୍ଟ, କାହିଁକି ନା ଏଇ ନାଁ ଗୁଡିକ ଆମର କାହାର ନାହିଁ। ଆମେ ଏବେ ଯାଏ କାହା ଜଣକଙ୍କର ମଧ୍ୟ ନାଁ ମଲ୍କିସେଦକ ବୋଲିକିନା ଆମେ ଖ୍ରୀଷ୍ଟିଆନ ସମାଜରେ ଆମେ ଶୁଣିନା। ଆମେ କେମିତି ନାଁ ଯାକ ଶୁଣିଛ? ଜଣେକର ନାଁ ହେରୋଦ ରଖାଯାଏ। ଖ୍ରୀଷ୍ଟିଆନ ଲୋକମାନେ ଜଣେକର ନାଁ ହେରୋଦ ରଖିଛନ୍ତି। ବୁଝନ୍ତୁ, ଭାବୁଛନ୍ତି ବାଇବଲର ଥିବା ନାଁ ଯୋଉ ନାଁ ମଧ୍ୟ ରଖିଦେଲେ ହେବ। ହେଲା, ଜଣେକର ନାଁ ଇସମାଏଲ, କାର ନାଁ ଏସ ରଖିଛନ୍ତି। ହଁ, ଦରକାର ନା ଲୁସିଫର ମଧ୍ୟ ନାଁ ରଖିବେ। ସେମାନଙ୍କର କଣ, ବାଇବଲରେ ତ ଅଛି। ଆଉ ବୋଲେ ଯେମିତି ପାରିଲା ସେମିତି ନାଁ ଗୁଡିକ ରଖିବେ। ସେଥିପାଇଁ नाम में नाम में क्या रखा है ବୋଲି କହିଦଉଥିବେ। ମାତ୍ର ନାଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରିୟ ମାନେ, ବହୁତ ନାଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ନାଁ ଗୁଡିକ ଯୋଉ ସମୟରେ ଆମେ ଆମର ଛୁଆ ମାନଙ୍କୁ ଆମେ ଦଉଛୁ, ସେଇ ସମୟରେ ବହୁତ ଜାଗ୍ରତରେ ଦେବା କଥା। କାହିଁକି କହୁଛି? ବାଇବଲର ପରମେଶ୍ୱର କେତେକ ବ୍ୟକ୍ତିଙ୍କର ନାଁକୁ ଚେଞ୍ଜ କଲେ, ବଦଳାଇଲେ। ଅବ୍ରାହମଙ୍କର ନାଁକୁ ବଦଳେଇକିନା ଅବ୍ରାହମ ରଖୁଛନ୍ତି। ସାଉଲଙ୍କ ନାଁ ବଦଳେଇକିନା ସେ ପାଉଲ ରଖିଛନ୍ତି। ନାଁ ଗୁଡିକକୁ ସେ ବଦଳାନ୍ତି ସେ। ସେଥିପାଇଁ ନାଁ ବହୁତ ଇମ୍ପୋର୍ଟାଣ୍ଟ। ବେଳେ ବେଳେ ଘରେ ଆମେ ଗେଲରେ ପୁଅକୁ "ଏରେ ମୂର୍ଖ, ଇଆଡେ ଆ" ବୋଲି ଡାକୁ ଆମେ। "ଏ ଗଧ, ଆ ତ" ବୋଲେ ଆମେ ଏଇ ଯୋଉ ୱାର୍ଡ ଗୁଡିକର ଭ୍ୟାଲୁ ଆମେ ଜାଣୁନୁ। ପାଞ୍ଚ ଥର ମୂର୍ଖ ବୋଲି ନିଜ ପୁଅକୁ କୁହନ୍ତୁ ତ, ଗଣିତ ଭୁଲିଯିବ ସେ। ହଁ, ତାର ଲସାଗୁ ଗୋସାଗୁ ହେବ ନାହିଁ ତାର। ସେଥିପାଇଁ ଛୁଆ ମାନଙ୍କୁ ଗେଲରେ ମଧ୍ୟ ଡାକୁଛନ୍ତି ବୋଲିକିନା କଣ ଡାକିବେ? ଗୋଟେ ଭଲ ନାଁରେ ଡାକିବେ, ସେଟା ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଲେଖା ଯାଉଛି ଯେ ମଲ୍କି ସେଦକଙ୍କ ସଦୃଶ୍ୟ। ଏହି ମଲ୍କି ସେଦକ ସାଲେମର ରାଜା ଓ ପରାପର ଈଶ୍ୱରଙ୍କର ଯାଜକ ଥିଲେ। ଦେଖନ୍ତୁ, ଯିହୁଦୀ ଧର୍ମରେ ଲେବୀୟ ଲୋକମାନେ ସେମାନେ ଯାଜକ ହଉଥିଲେ। ଆଉ ସେମାନଙ୍କର ଯାଜକଙ୍କର ଖାସିୟତ କଣ? ସେମାନେ ଆମେ ଯାଜକ ଅଟୁ। ଆମେ ଯାଜକ ହେବା ପାଇଁ ସେମାନଙ୍କ ପାଇଁ କ୍ୱାଲିଫିକେସନ କଣ ତାଙ୍କର? ତାଙ୍କର କ୍ୱାଲିଫିକେସନ ହେଲା ସେମାନେ ଲେବି ବଂଶରେ ଜନ୍ମ ହେଇଗଲେ ସେମାନେ ଯାଜକ ହେଇଯିବେ। ଲେବି ବଂଶ ଜନ୍ମ ହେଲେ ସେମାନେ ଯାଜକ। ସେମାନେ ଆଜି ଯେମିତି ବାଇବଲ ଟ୍ରେନିଂ ଟିକେ କରିଦେଲେ ଯାଜକ, ଏଇଟା ସେମାନେ ଲେବୀୟ କ୍ୟାଟାଗୋରୀରୁ ଏମାନେ ଆସୁଛନ୍ତି। ଆଜି କଣ ଗାଉନ ଗୋଟେ ପିନ୍ଧିଦେଲେ ସେ ଯାଜକ ହେଇଯାଉଛନ୍ତି। ଏମାନେ ଲେବୀୟ କ୍ୟାଟାଗୋରୀରୁ ଆସିଥିବା ଯାଜକ ମାନେ। ଖ୍ରୀଷ୍ଟିଆନିଟିରେ ମଧ୍ୟ ସେ ଲେବୀୟ ଯାଜକ ମାନେ ଅଛନ୍ତି। ମାତ୍ର ପରମେଶ୍ୱର ଆମକୁ ଏଇ ସ୍ଥାନରେ ଦେଖାଉଛନ୍ତି ଯେ ତୁମେ ସେ ଲେବୀୟ ଯାଜକ ମାନଙ୍କ ନିକଟକୁ ଯାଉଛ। ଆମକୁ କେମିତି କମେଣ୍ଟସ କରୁଛନ୍ତି ଜାଣିଛନ୍ତି? ଓହୋ, ଇଏ ବିବାଦ ହବ, ଆକୁ ଗାଉନ ଅଛି କି? ଏମିତି କଥା ଗୁଡିକ ଆମମାନଙ୍କୁ କହନ୍ତି। ଗାଉନ ପିନ୍ଧିକିନା ଯଦି ବାହା ହେଲେ ବା ଗୋଟେ ପାଳକ ବାହା ଯଦି ଦେବେ, ଏବେ ଯଦି ମୁଁ ଯଦି ଗାଉନ ପିନ୍ଧିକିନା କାହାକୁ ଗୋଟେ ମ୍ୟାରେଜ ଦେବି, ତାଙ୍କ ପରିବାରରେ କେବେ ଝଗଡା ହେବ ନାହିଁ, ଅଶାନ୍ତି ହେବ ନାହିଁ, ସବୁବେଳେ ସଫଳ ରହିବେ ବୋଲି କହିଲେ ମତେ ନୂଆ ଗାଉନ ସିଲେଇ ଦିଅ, ମୁଁ ପିନ୍ଧିକିନା ଆପଣ ମାନଙ୍କୁ ବାହା ଦେବି। ବୁଝନ୍ତୁ, ଗାଉନ ଇମ୍ପୋର୍ଟାଣ୍ଟ ନାହିଁ। କାହିଁକି ନା ସେଇ ସମୟରେ ଲେବୀୟ ଯାଜକ ମାନେ ସେମାନେ କଣ କରୁଥିଲେ? ଆମେ ଯାଜକ, ଆମେ ସ୍ପେଶାଲ, ସେଥିପାଇଁ ସେମାନେ ଗାଉନ କରୁଥିଲେ। ସେମାନେ ଯୋଉ ସମୟରେ ଆମେ ଚର୍ଚ୍ଚ ତିଆରି କଲୁ, ଆମକୁ ସମସ୍ତେ କମେଣ୍ଟ କଲେ, କେମିତି ଚର୍ଚ୍ଚ ବାନ୍ଧିଛ ଏଇଟା? ନାଇଁ ଆଜ୍ଞା, ଇଟା ବାଲି ସିମେଣ୍ଟରେ ବାନ୍ଧିଛୁ। ନାଇଁ, କେମିତି ଏଟା ବାନ୍ଧିଛ? ତୁମର ଚର୍ଚ୍ଚରେ ବେଦୀ ନାହିଁ। ବେଦୀ ନାହିଁ? ଚର୍ଚ୍ଚରେ ବେଦୀ ମିଶା ଥାଉଛି କି? ଯେତେବେଳେ ଆମର ସାଧୁ ବାବୁଙ୍କର ଗାଁକୁ ଗଲି, ଚର୍ଚ୍ଚ ଏତେ ଛୋଟ, ମାତ୍ର ସେଠି ଗୋଟେ ବେଦୀ ଗୋଟେ ଅଛି, ମତେ ଉପରେ ଠିଆ କରେଇଦେଲେ, କେତେବେଳେ ମୁଁ ପଡିଯିବି ବୋଲି ଭାବୁଥିଲି। ତାଙ୍କର ସେ ଗାଁରେ ଚର୍ଚ୍ଚ ଏତେ ଛୋଟ ଅଛି, ସେଠି ପାଦ ରଖିବାକୁ ଜାଗା ନାହିଁ, ସେଠି ଗୋଟେ ବେଦୀ ଗୋଟେ ତିଆରି କରି ସେ ବେଦୀ ଉପରେ ଠିଆ ହେଇକିନା ମୁଁ ପ୍ରଚାର କରୁଛି। ଦେଖନ୍ତୁ, ବେଦୀ ମଧ୍ୟ ଦରକାର। ତୁମ କେମିତି ଚର୍ଚ୍ଚ ବାନ୍ଧିଛ? ତୁମର ଚର୍ଚ୍ଚରେ କ୍ରୁଶ ମିଶା ଗୋଟେ ନାହିଁ। କ୍ରୁଶ କୋଉଠି ଚର୍ଚ୍ଚରେ ଥିବ ନା ନିଜ ଜୀବନରେ ଥିବ? ବେଦୀ ଚର୍ଚ୍ଚରେ ଥିବ ନା ନିଜ ହୃଦୟରେ ବେଦୀ ଥିବ? ଆମର ହୃଦୟ ବେଦୀ ନଥିବ, ଚର୍ଚ୍ଚରେ ବେଦୀ ଥିଲେ ଲାଭ କଣ? ଲାଭ କଣ ଆପଣ ମାନେ କୁହନ୍ତୁ? କମେଣ୍ଟସ କରିବାକୁ ତ କରିବେ ସେମାନେ, କାହିଁକି ନା ସେମାନେ ଏଇ ଲେବୀୟ ଯାଜକ ଗୋଷ୍ଠୀରୁ ଏମାନେ ଆସିଛନ୍ତି। ତୁମ ଚର୍ଚ୍ଚରେ କ୍ୟାଣ୍ଡେଲ ଲାଗବାର ଅଛି, ତୁମ ଚର୍ଚ୍ଚ କବର ଫଟା ଅଛି କି? ମୁଁ କହେ ମରି ଦେଖ, ହଁ, ମରିଲେ ଜଣା ପଡିବ କବର ଫଟା ଅଛି କି ନାଇଁ। ହଁ, ତୁମେ ବାହା ଦେଇପାରିବ କି ନାଇଁ? ତୁମେ ବାହା ହେବା ପାଇଁ ରେଡି ତ ହୁଅ, ଦେଇପାରିବ କି ନାଇଁ ସେଇଟା ତ ଆମ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଏଇ ଯୋଉ ଲେବୀୟ ମାନଙ୍କ ଏଠି ଏଠି କହୁଛନ୍ତି, ଏହି ମଲ୍କିସେଦକ ସାଲେମର ରାଜା ଓ ପରାପର ଈଶ୍ୱରଙ୍କର ଯାଜକ ଥିଲେ। ଦେଖନ୍ତୁ, ଏଇ କ୍ୟାଟାଗୋରୀରେ ନୂତନ ନିୟମର ଯାଜକତ୍ୱ ଆସୁଅଛି। ନୂତନ ନିୟମର ଯାଜକତ୍ୱ ବୋଲେ ଏତେ ଉଚ୍ଚ କୋଟିର। ସେମାନେ ପୁନର୍ବାର ଯିହୁଦୀ ଧର୍ମକୁ ପଳେଇ ଯାଉଥିବାରୁ କହିଲେ ଯେ ଯିହୁଦୀ ଧର୍ମରେ କଣଟା ଅଛି? ନାଇଁ, ସେଠି ଲେବୀୟ ଅଛନ୍ତି। ଖ୍ରୀଷ୍ଟିଆନିଟିରେ ଲେବୀୟ ଠାରୁ ମଧ୍ୟ ଉଚ୍ଚ କୋଟିର ଯାଜକତ୍ୱ ରହିଅଛି। ଏଇଟା ସେମାନଙ୍କୁ ସେ ବୁଝାଉଅଛନ୍ତି ପ୍ରିୟ। ସେଇଟା ଏତେ ସୁନ୍ଦର ଭାବରେ ସେମାନଙ୍କ ନିକଟରେ ସେ ଏକ୍ସପ୍ଲେନ କରୁଅଛନ୍ତି। ଯାଜକ ମାନଙ୍କ ପାଖରେ ଯୋଉ ଆମମାନଙ୍କର ନୂତନ ନିୟମର ଯାଜକ ମାନଙ୍କ ପାଖରେ ସେଇ ଗାରିମା ଥିବାର ଅଛି, ସେଇ ରାଜାର ଗାରିମା ଥିବାର ଅଛି। ସେଥିପାଇଁ ରାଜା ଆହୁରି ଯାଜକ ଏ ଦିଟାକୁ କମ୍ବିନେସନ କରାଯାଇଛି। ଲେବୀୟ ମାନଙ୍କ ପାଖରେ କେବଳ ସେମାନେ ଯାଜକ ଥିଲେ, ମାତ୍ର ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ସେ ରାଜା ଆହୁରି ଯାଜକ, ସେ ଉଭୟ ଉଭୟ ଏଇ ପ୍ରକାର ତାଙ୍କର ସେବା କାର୍ଯ୍ୟ ଥିଲା। ଆମକୁ ମଧ୍ୟ ସେ ସମାନ ପ୍ରକାର ସେ ସେବା କାର୍ଯ୍ୟ ଦେଇଛନ୍ତି। ପଢିବେ ଯଦି ପ୍ରଥମ ପିତର 2 ଅଧ୍ୟାୟ 9 ପଦ ପଢନ୍ତୁ, ଆମେ ଧୀରେ ଧୀରେ ଆଗକୁ ଯିବା। କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଯୋଉ ସମୟରେ ଏ ବାକ୍ୟ ମୋ ନିକଟରେ ପ୍ରକାଶିତ ହେଲା, ମତେ ଯୋଉ ପଦ ମିଳିଛି କଣ ଯେ ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ଲେବୀୟ ଯାଜକ ବର୍ଗ ନାହିଁ, ରାଜକୀୟ ଯାଜକ ବର୍ଗ। ମୁଁ କହିଲି, ମୁଁ ଗୋଟେ ରାଜକୀୟ। ଆପଣ ଗୋଟେ ରାଜକୀୟର କ୍ୱାଲିଟି ଦେଖନ୍ତୁ। ଏବେ ଗୋଟେ ରାଜକୀୟ ଯାଜକ ବର୍ଗ, ଗୋଟେ ରାଜା ଗୋଟେ ଅଟୋରେ ଯଦି ବସିକିନା ଯିବେ, ସେ ଅଟୋ ଭଡା କେମିତି ଦେବେ, ସେଟା ଆମେ ଜାଣିବାର ଅଛି। ଆମେ ଆଜିକାଲିର ଖ୍ରୀଷ୍ଟିଆନ ମାନେ ଅଟୋ ଭଡା ପାଇଁ ଅଟୋ ବାଲା ସହିତ ଝଗଡା ହଉଥିବେ, 5 ଟଙ୍କା 10 ଟଙ୍କା ପାଇଁ। ଆହୁରି ଆମେ ରାଜକୀୟ ଯାଜକ ବର୍ଗ, ତୁମେ ଲେବୀୟ ଯାଜକ ବର୍ଗ ଅଛ। ଟମାଟୋ କିଣିବାକୁ ଯିବେ, ସେ ପକେଇଥିବେ, ହେଲେ ମଧ୍ୟ ଏତେ ଲୋଭ ଯେ ଆଉ ଗୋଟେ ଟମାଟୋ ପକେଇ ଦଉଥିବେ। ଆହୁରି ଆମେ ରାଜକୀୟ ଯାଜକ ବର୍ଗ। ହଁ, ଏଇ ପ୍ରକାର ନାଇଁ ନାଇଁ, ଏଇ ସମାନ କ୍ୱାଲିଟି ଗୁଡିକ ଆମମାନଙ୍କ ଚର୍ଚ୍ଚର ନେତା ମାନଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଆମେ ଦୁଃଖ ଲାଗେ ସେ ସବୁ କ୍ୱାଲିଟି ଗୁଡିକ। ଆମେ ଲେବୀୟ ଯାଜକ ନାହିଁ, ଆମେ ରାଜକୀୟ ଯାଜକ ବର୍ଗ, ମଲ୍କି ସେଦକଙ୍କ ସଦୃଶ୍ୟ। ସେଇ ଲାଇନରେ ଆମମାନଙ୍କୁ ପ୍ରଭୁ ଆଣୁଛନ୍ତି। ସେଇ ଲାଇନରେ ଜଣେ, ଆମେ ଗୋଟେ ଦୋକାନକୁ ମନେକର ଗଲୁ, ଆମେ ଗୋଟେ ଦୋକାନକୁ କିଣିବା ପାଇଁ, ଆମେ କଣ କରୁଛୁ? ସେ ଦୋକାନରେ ଆମେ ଯାଉ ଯାଉ ସେ କହିବ, "ଏଇ, ଆକୁ କିଏ ରେଟ୍ କହିବ ନାହିଁ, ହେଲା? ଆକୁ ରେଟ୍ ମୁଁ କହିବି। ଇଏ ବହୁତ ବାର୍ଗେନିଂ କରିବ।" ସେଥିପାଇଁ 500 ଟଙ୍କା ଜିନିଷ 1500 ଟଙ୍କା କହିବେ। 1500 ଟଙ୍କା କହିଲେ 750 ଦେଇକିନା ଆସିକିନା, "ଓ, ଅଧା ରେଟ୍ ରେ ଆଣିଛି, ଅଧା ରେଟ୍ ରେ ଆଣିଛି।" ଏଇ ପ୍ରକାର। ସେଥିପାଇଁ ଆମେ ଯୋଉ ସମୟରେ ଗୋଟେ ଦୋକାନକୁ ଆମେ ଯାଉଛୁ, ରାଜାର ଛୁଆ ମାନଙ୍କ ପରି ଯିବାର। ଆମେ କଷ୍ଟଲି ଜିନିଷ କିଣିବୁ ନାହିଁ, ମାତ୍ର ଭାଇ ଦେଖ, ଇଏ ଆସୁଛନ୍ତି, ଆଙ୍କୁ ଠିକ ରେଟ୍ ଲଗେଇବା, ବାର୍ଗେନିଂ କରିବେ ନାହିଁ। ମାତ୍ର ଆମକୁ ଦେଖୁ ଦେଖୁ ଲୋକମାନେ ରେଟ୍ କୁ ଚଢେଇକିନା କହିଦଉଥିବେ। ମୁଁ ଯୋଉ ଦୋକାନକୁ ଯାଏ, କହେ, "ଦେଖ, ବାର୍ଗେନିଂ ଆମର ସିଷ୍ଟମ ନାହିଁ, ବାର୍ଗେନିଂ ନାହିଁ। ଠିକ ରେଟ୍ ଲଗାଇବ, ମୁଁ ଠିକ ରେଟ୍ ଦେଇକିନା ଆସିବି।" ଠିକ ରେଟ୍ ଲଗେଇଲା ପରେ ଆଉ ମ୍ୟାଡମ ସେ କହିବେ, "ସେତିକି ଦେଇଦବ କି?" ସେତିକି ନଦେଲେ ନେକ୍ସଟ ଟାଇମ ସେ ଆହୁରି ଅଧିକ ନେବେ, ଯଦି 5 10 କାଟିଥିଲେ। ଏତିକି ମନେ ରଖ। ଆମର ସେଇ କ୍ୱାଲିଟି ଆମ ପାଖରେ ଥିବାର ଅଛି, ପ୍ରିୟ ମାନେ। ଏଠି ସେ ମଲ୍କି ସେଦକଙ୍କ ସଦୃଶ୍ୟ ଆମକୁ ଯୋଉ ଯାଜକ ବିଷୟରେ ସେ କହୁଛନ୍ତି, ସେ ଯାଜକ ବିଷୟରେ ଆମେ ଭଲ ଭାବରେ ଆମେ ଶିଖିବାର ଅଛି, ବୁଝିବାର ଅଛି। ମୁଁ ଯୋଉ ସମୟରେ ନୂଆ ନୂଆରେ ପ୍ରଭୁଙ୍କୁ ପାଇଥିଲି, ସେବା କରିବାର ଯୋଉ ଜୁନୁନ ଥିଲା, ଦିନେ ପ୍ରଭୁଙ୍କ ଦାସ ଜୋସେଫ ବାରିଙ୍କ ସେ କିଏ କିଏ ସେବା କରିବ ଆସ ବୋଲି ଡାକିଥିଲେ ମତେ। ମୁଁ ତ ଜାଣିନଥିଲି। ମତେ କେତେ ଜଣ କହିଲେ, "ଯିବା।" "ହଁ, ମତେ ସେବା କରିବା ଇଚ୍ଛା ଅଛି, ଯିବା, ଚାଲ ଯିବା" ବୋଲି କହିଲି ମୁଁ। ମତେ ବାହାରିକା ଗଲି। ଜଣେ ପରେ ମିଟିଂ ସରିଗଲା, ଖାଇବାକୁ ଦେଇଦେଲେ। ତା ପଛେ ତାଙ୍କର ରୁମକୁ ଡାକିଲେ। ଜଣେ ପରେ ଜଣେ ଯାଉଛନ୍ତି। "ତୁମେ ସେବା କରିବ, ତୁମେ କେତେ ଟଙ୍କା ହେଲେ ତୁମେ ସେବା କରିବ?" ସମସ୍ତେ କହୁଛନ୍ତି, "ଏତିକି ଟଙ୍କା ହେଲେ ମୁଁ ସେବା କରିବି, ସେତିକି ଟଙ୍କା ହେଲେ ମୁଁ ସେବା କରିବି।" ମୋ ଟାଇମ ମଧ୍ୟ ଆଇଲା। ମତେ ବି ପଚାରିଲେ, "ଆମ ଠାରୁ କଣ ଚାହୁଁଛ?" ମୁଁ କହିଲି, "ମୁଁ ଗୋଟେ ଭଲ ବାଇବଲ ଷ୍ଟଡି ଚାହୁଁଛି। ମତେ ଭଲ ଭାବରେ ବାଇବଲ ଶିଖାଅ, ଯାହା ଦ୍ଵାରା କି ମୁଁ ଠିକ ଭାବରେ ସେବା କରିବି।" ସେମାନେ ପରସ୍ପରକୁ ଦେଖା ଦେଖି ହଉଛନ୍ତି। ସବୁ ଡାବୁ ମାଗିଲା ବେଳେ ତୁମେ ବାଇବଲ ଷ୍ଟଡି ମାଗୁଛ? ସେ ପ୍ରିୟ ମାନେ, ଆମର ଏଇଟା ରହିବାର ଅଛି। ଆମର ସେବା କାର୍ଯ୍ୟରେ ଟଙ୍କା ବଡ କଥା ନାହିଁ। ସେଥିପାଇଁ ରାଜକୀୟ ଯାଜକ ବର୍ଗ ହେବାର ଅଛି ଆମମାନଙ୍କୁ। ମଲ୍କି ସେଦକଙ୍କ ସଦୃଶ୍ୟ ସେଇ ପ୍ରକାର ହେବାର ଅଛି। ଆଜିକାଲିର ପାଳକ ପ୍ରଚାରକ ମାନେ ବଡ ବଡ ଲୋକଙ୍କର ଚମଚାଗିରି କରନ୍ତି। "ଆଜ୍ଞା, ଆଜ୍ଞା, ଆସୁନ। ଓ ଆଜ୍ଞା, କି ଆଜ୍ଞା, ଆଜ୍ଞା, ଗୋଟେ ଗୀତ ଗାଇ ଦଉନ। ଓ ଆଜ୍ଞା, ଆଜ୍ଞା।" ଚମଚାଗିରି କରିବା ଲୋକମାନେ ଅଛନ୍ତି। କାହିଁକି? ସେ ରାଜାର ଗାରିମା ସେମାନଙ୍କ ପାଖରେ ନାହିଁ। ସେଇ ବିଷୟ ଅଭାବ ଦେଖାଯାଉଛି। ଏଟା ଲେବୀୟ ଯାଜକ ମାନେ ସେମିତି କରିପାରିବେନି, ମାତ୍ର ମଲ୍କି ସେଦକଙ୍କ ସଦୃଶ୍ୟ ଯାଜକ ମାନଙ୍କର କ୍ୱାଲିଟି ସେଟା। ସବୁକୁ ସମାନ ଦେଖ, ସମସ୍ତଙ୍କୁ ସମାନ ଭାବରେ ରେସପେକ୍ଟ ଦିଅ। ବାଇବଲ ସେଟା। ପଢ। ଯଦି ଗୋଟେ ବାକ୍ୟ ମୁଁ ପଢେଇବି ଆପଣ ମାନଙ୍କୁ, ପଢିବେ ମୋ ସହିତ। ନିହିମିଆ ପୁସ୍ତକ 13 ଅଧ୍ୟାୟର 10 ପଦ। ଆହୁରି ମୁଁ ଦେଖିଲି ଯେ ଲେବୀୟମାନଙ୍କର ଅଂଶ ସେମାନଙ୍କୁ ଦିଆଯାଇ ନଥିଲା, ତେଣୁ କର୍ମକାରୀ ଲେବୀୟମାନେ ଓ ଗାୟକମାନେ ପ୍ରତ୍ୟେକେ ଆପଣା ଆପଣା ଭୂମିକି ପଳାଇ ଯାଇଥିଲେ। ଦାବୁ ଯଦି ମିଳିବ ନାହିଁ, ଲେବୀୟ ମାନେ ସେବା କରିବେ ନାହିଁ। ଏମାନେ ଦଶମାଂଶ ବିଷୟରେ ଶିଖେଇବେ। ଦଶମାଂଶ ଦେବାଟା ଖରାପ ବୋଲି କହୁନାହିଁ, ଦଶମାଂଶ ବିଷୟରେ ଶିଖେଇବେ, ଡରାଇବେ, ଦେବ ନାହିଁ ଦେଖ ଏମିତି ହେବ ସେମିତି ହେବ, ଡରେଇବେ। ଲେଖା ଯାଉଛି ଯାହା ଆମେ ପଢିଲୁ 13 ପଦ, 13 ଅଧ୍ୟାୟର 10 ପଦ। ଆହୁରି ମୁଁ ଦେଖିଲି ଯେ ଲେବୀୟ ମାନଙ୍କର ଅଂଶ ସେମାନଙ୍କୁ ଦିଆଯାଇ ନଥିଲା, ତେଣୁ କର୍ମକାରୀ ଲେବୀୟ ମାନେ ଓ ଗାୟକ ମାନେ ପ୍ରତ୍ୟେକେ ଆପଣା ଆପଣା ଭୂମିକି ପଳାଇ ଯାଇଥିଲେ। ଫିଲ୍ଡ ଛାଡ଼ିଦେଲେ, ସେବା ଛାଡ଼ିଦେଲେ, ନୋ ସପୋର୍ଟ, ନୋ ମିନିଷ୍ଟ୍ରି। ଏଇଟା ହଉଛି ଲେବୀୟ ମାନଙ୍କର ଗୋଷ୍ଠୀରୁ ଆସିବାର ଲୋକମାନଙ୍କର ଗୁଣ। ତା ପଛେ ଲେଖା ଯାଉଛି 11 ପଦ। ତହିଁରେ କି ହେତୁ ପରମେଶ୍ୱରଙ୍କର ଗୃହ ପରିତ୍ୟକ୍ତ ହୋଇଅଛି, ଏହା କହି ମୁଁ ଅଧ୍ୟକ୍ଷ ମାନଙ୍କ ସଙ୍ଗେ ବାଦାନୁବାଦ କଲି। ପୁଣି ମୁଁ ସେମାନଙ୍କୁ ଏକତ୍ର କରି ସ୍ୱ ସ୍ୱ ପଦରେ ସେମାନଙ୍କୁ ନିଯୁକ୍ତ କଲି। ନିଯୁକ୍ତ କଲି। 12 ପଦ। ତହୁଁ ସମଗ୍ର ଯିହୁଦା ଶସ୍ୟ ଓ ଦ୍ରାକ୍ଷାରସ ଓ ତୈଳର ଦଶମାଂଶ ଭଣ୍ଡାରକୁ ଆଣିଲେ। ଆଣିଲେ। ପ୍ରିୟମାନେ, ଆମମାନେ ଯେତିକି ଜଣ ଆମେ ଅଛୁ ନୂତନ ନିୟମର ଯାଜକତ୍ୱ ପୁରାତନ ନିୟମର ଲେବୀୟ ମାନଙ୍କ ପରି ନାହିଁ, ତାଠୁ ଉଚ୍ଚ କୋଟିର ସେଇ ବିଷୟକୁ ଆମେ ଜାଣିପାରୁ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଅଳ୍ପ ବିଷୟ କହିବା ପାଇଁ ଚାହେଁ। ପଢନ୍ତୁ, ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ। ମାଥ୍ୟୁ ଲିଖିତ ସୁସମାଚାର 10 ଅଧ୍ୟାୟ। ଏତେ ସୁନ୍ଦର ବୋଲେ କହିଲେ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ତା ଶିଷ୍ୟମାନଙ୍କୁ ପଠଉଛନ୍ତି, 10 ଅଧ୍ୟାୟର ପଢନ୍ତୁ 11 ପଦରୁ। ଆଉ ତୁମ୍ଭେମାନେ ଯେକୌଣସି ନଗରରେ କି ଗ୍ରାମରେ ପ୍ରବେଶ କରିବ, ସେଠାରେ କେଉଁ ଲୋକ ଯୋଗ୍ୟ ତାହା ଅନୁସନ୍ଧାନ କର, ପୁଣି ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ଆଉ ଗୃହରେ କାହା ଘରକୁ ତୁମେ ଯିବ? ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପଠାଉଛନ୍ତି, ଯୋଉ ସମୟରେ କୌଣସି ଗୋଟେ ଗାଁରେ ଯିବ, ତୁମେ ତ ବିଜାତି ମାନଙ୍କ ପାଖକୁ ଯିବ ନାହିଁ, ତୁମେ ସ୍ୱଜାତି ମାନଙ୍କ ପାଖକୁ ଯିବ। ଯଦି କାହା ଘରକୁ ଯଦି ତୁମେ ଯାଉଛ, ତୁମେ କଣ ଦେଖିବ? ତୁମକୁ ଚା ଦେବା ପାଇଁ, ତୁମର ସେବା କରିବା ପାଇଁ, ତୁମକୁ ଟିକେ ଜଳଖିଆ ଦେବା ପାଇଁ ସେ ଗାଁରେ କିଏ ଯୋଗ୍ୟ ଅଛନ୍ତି କି ନାହିଁ? ଗୋଟେ ପ୍ରଭୁଙ୍କର ଦାସଙ୍କର ସେବା କରିବା ପାଇଁ ଗୋଟେ ଯୋଗ୍ୟତା ଦରକାର। ଏଇଟା ହଉଛି ମଲ୍କିସେଦକଙ୍କ ସଦୃଶ୍ୟ। ଏଇଟା ହଉଛି ଯାଜକ ପଦ, ଲେବୀୟ ଯାଜକ ପଦ ନାହିଁ, ଏଇଟା ମଲ୍କିସେଦକଙ୍କ ସଦୃଶ୍ୟ ଯାଜକ ପଦରେ ଆମେ ଯୋଉମାନେ ଯାଜକ ମାନେ ଅଛୁ, ଆମେ ଯୋଗ୍ୟ କିଏ ସେଇଟା ଦେଖାଯିବ। ସେଇଟା ଗୋଟେ ପ୍ରଭୁଙ୍କର ବୋଲେ ଏଇଟା ହଉଛି ସେ ଗାରିମା, ସେଟା ସେ ପଦର ସେ ଯୋଗ୍ୟତା ସେଇଟା। କାହିଁକି ନା ରାଜା ମିଶଉଛନ୍ତି ସେଠି, ଖାଲି ଯାଜକ ନାହିଁ, ରାଜକୀୟ ଯାଜକ ବର୍ଗ। ସେମିତି ସେବକ ମାନଙ୍କୁ ଏଇ ଦିନ ମାନଙ୍କରେ ପ୍ରଭୁ ଖୋଜୁଛନ୍ତି, ଯିଏକି ସେଇ ବୋଲ୍ଡନେସ ରେ ସେବା କରିପାରିବେ। ଚର୍ଚ୍ଚରେ ବଡ ବଡ ଲୋକମାନଙ୍କର ପକେଟରେ ଅଛନ୍ତି ଅନେକ ପ୍ରଭୁଙ୍କର ଲୋକ ଦାସ ମାନେ, ବସ ବୋଇଲେ ବସୁଥିବେ, ଉଠ ବୋଇଲେ ଉଠୁଥିବେ। ସେମିତି ସେବା କାର୍ଯ୍ୟ ଦରକାର ନାହିଁ ଶେଷ ଦିନ ମାନଙ୍କରେ। ପରମେଶ୍ୱର ଯାହା କହିବେ ସେ ଅନୁସାରେ ସେବା କରିବା ଲୋକମାନଙ୍କୁ ପ୍ରଭୁ ଖୋଜୁଛନ୍ତି। ମଲ୍କିସେଦକଙ୍କ ସଦୃଶ୍ୟ ଯାଜକ ମାନେ ସେ ଖୋଜୁଛନ୍ତି। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ କାହାକୁ ମାଗି ନଥିଲେ ମତ ମିନିଷ୍ଟ୍ରିକୁ ସପୋର୍ଟ କର ବୋଲିକିନା। ଲୋକମାନେ ଭଲେଣ୍ଟିୟରଲି ଆଣି ତାଙ୍କୁ ଦଉଥିଲେ, ପାଉଲଙ୍କୁ ଦଉଥିଲେ, ପିତରଙ୍କୁ ଦଉଥିଲେ, ସେମାନେ ସେମିତି ସେବା କରି ଆସିଛନ୍ତି। ମାତ୍ର ଆଜିକାଲି ତ ଦେଖନ୍ତୁ ଯାଜକ ମାନେ ଆଗରେ ନାମ ବୋଲେ ଯୋଉଟା କି ମେନ୍ ଲାଇନ ଚର୍ଚ୍ଚ ଲୋକମାନେ ପିନ୍ଧା ପିନ୍ଧି କରୁଥିଲେ ଗାଉନ। ଆଜିକାଲି ସବୁ କିଏ ବାବୁ, ମୁଇଁ ପାଷ୍ଟର, ଓକେ ଭେରି ଗୁଡ, ମୁଇଁ ରେଭରେଣ୍ଡ, ହଁ ଭେରି ଗୁଡ। ତୁମେ କିଏ ଆଜ୍ଞା? ନାଇଁ ଆଜ୍ଞା ମୁଇଁ ଡକ୍ଟର। ଏ 10th fail ପୁଣି ଡକ୍ଟର। ନାଇଁ ଦେଖ, ଆମେ ତୁମକୁ ଡକ୍ଟର ମାନି ନମସ୍କାର କରିବୁ, ତୁମକୁ ଜୁହାର କରିବୁ ଯେ ତୁମର ସେ ଡକ୍ଟର କ୍ୱାଲିଟି ତ ଥିବାର ଅଛି। ଅ ବୋଲେ ଠ ବୁଝଉଥିବ, ଆଉ ଡକ୍ଟର ବୋଲି କହିଲେ ଆମେ କେମିତି ଆଜ୍ଞା ନମସ୍କାର ବୋଲି କହିବୁ? ଡକ୍ଟର ଲଗାଅ, ରେଭରେଣ୍ଡ ଲଗାଅ, ବିଶପ ଲଗାଅ, ମାନେ ସେ କ୍ୱାଲିଟି ଥିବାର ଅଛି ତୁମ ପାଖରେ। କ୍ୱାଲିଟି ନଥିବା ସବୁ ଲଗେଇଲେ କଣ ହବ? ଏଇଟା ହଉଛି ଆମ ପାଇଁ ଦୁଃଖର ବିଷୟ। ଏଇଟା ଲଗାନ୍ତୁ, ଆପଣ ଯାହା ଲଗେଇବା ଏଇଟା ଲଗାନ୍ତୁ, ଆମେ ଆପଣଙ୍କୁ ନମସ୍କାର କରିବୁ, ଆପଣଙ୍କୁ ସମ୍ମାନ ଦେବୁ, ଉଚ୍ଚ ପଦରେ ଦେବୁ। ସେଇ ପଦର ଗାରିମା ମଧ୍ୟ ତ ରକ୍ଷା କର। ଡକ୍ଟର ହୁଅ ନାହିଁ ବୋଲି ଆମେ କହୁଛୁ କି? ଡକ୍ଟର ହେବାର ଅଛି। ମାନେ ଯୋଉ ସମୟରେ ବାକ୍ୟ ଦିଆହେଲା ବେଳେ ଲୋକମାନେ ଡକ୍ଟରଙ୍କ ଠାରୁ ବାକ୍ୟ ଶୁଣିଲା ପରି ଶୁଣିବାର ଅଛି, ବିଶପଙ୍କ ଠାରୁ ଶୁଣିଲା ପରି ଶୁଣିବାର ଅଛି। ଏମିତି ସେବକ ଥିବାର ଅଛି। ଏମିତି କଥା କହିକିନା ଆମେ କାହାର ଅପଣ ହେବା ପାଇଁ ଚାହୁଁନୁ ପ୍ରିୟମାନେ, ମାତ୍ର ଆମ ଚର୍ଚ୍ଚରେ ଆମେ ଏଇ ପ୍ରକାର ଆମେ ଶିକ୍ଷା ଦେବା ପାଇଁ ଆମକୁ ପ୍ରଭୁ ଆମକୁ ନିଯୁକ୍ତ କରିଛନ୍ତି। ଏଇ ପ୍ରକାର ଶିକ୍ଷା ଆମେ ପାଇବାକୁ ପଡିବ ଆମକୁ। ସେଥିପାଇଁ ପ୍ରଭୁଙ୍କର ଗୋଟେ ଦାସ ଆଜିକାଲି ଖୋଜି ବୁଲୁଛନ୍ତି, କିଏ ମୋର ସେବା କରିବେ, କିଏ ମତେ କଣ ଟିକେ ଦେବେ, ଯଜ୍ଞ କିଏ। ଏଇଟା ଯୀଶୁ ଖ୍ରୀଷ୍ଟ ପଠଉଛନ୍ତି, ଯାଅ ସେ ଗାଁରେ ତୁମକୁ ପାଣି ଦେବା ପାଇଁ, ଚା ଦେବା ପାଇଁ, ତୁମ ଘରେ ତାଙ୍କ ଘରେ ତୁମକୁ ରାତି ରହିବା ପାଇଁ ତାର ଯୋଗ୍ୟତା ଦରକାର, ଯୋଗ୍ୟ ଲୋକଙ୍କୁ ଖୋଜ ବୋଲିକି ସେ କହୁଛନ୍ତି। ଏମିତି ହଉଛି ଆମମାନଙ୍କର ଏହି ମଲ୍କିସେଦକଙ୍କ ସଦୃଶ୍ୟ ଯାଜକ ପଦର ଗାରିମା। ଏଇଟା ଗାରିମା। ଆଜି ଦେଖନ୍ତୁ ଆମମାନଙ୍କର ସମାଜରେ ପାଳକ, ପ୍ରଚାରକ, ଯାଜକ ମାନଙ୍କର କ୍ୱାଲିଟି କେତେ ଡାଉନ ହେଇକିନା ଅଛି, ଡାଉନ ହେଇକିନା ଅଛି। ଏଇଟା ଦେଖିଲେ ଆଖିରୁ ଲୁହ ବାହାରୁ ନାହିଁ କି? ଆଉ କମେଣ୍ଟସ କରିବାକୁ ଇଚ୍ଛା ଲାଗୁନାହିଁ, ଆମକୁ ଦୁଃଖ ଲାଗୁଛି। ଏ ବ୍ୟକ୍ତିଙ୍କ ଦ୍ଵାରା ଏ ବ୍ୟକ୍ତି ଉଦ୍ଧାର ପାଇବେ, ଏ ବ୍ୟକ୍ତିଙ୍କ ଦ୍ଵାରା ପ୍ରଭୁ କିଛି କରିବେ, ଆମେ ଅପେକ୍ଷା କଲାବେଳେ କିଛି ମିଳୁନାହିଁ ଆମକୁ। ସେଟା ଆମ ପାଇଁ ଦୁଃଖର ବିଷୟ। ସେଟା ଆଗକୁ ବଢିବା ଆମେ। ଏକ ପଦ ମୁଁ ପଢୁଛି, ଆପଣମାନେ ଦୟାକରି ଶୁଣନ୍ତୁ। ଏହି ମଲ୍କିସେଦକ ସାଲେମର ରାଜା ଓ ପରାପର ଈଶ୍ୱରଙ୍କ ଯାଜକ ଥିଲେ। ଦେଖନ୍ତୁ ଆମେ କାହାର ଯାଜକ? ସେ ଅବ୍ରାହମ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାହାଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ। ତଳପଦ ପଢୁଛି, 2 ପଦ। ଅବ୍ରାହମ ମଧ୍ୟ ତାହାଙ୍କୁ ସମସ୍ତ ପଦାର୍ଥରୁ ଦଶମାଂଶ ଦେଇଥିଲେ। ଅନୁବାଦ କଲେ ଏହାଙ୍କ ନାମର ପ୍ରଥମ ଅର୍ଥ ଧର୍ମରାଜା, ଦ୍ୱିତୀୟ ସାଲେମର ରାଜା ଅର୍ଥାତ୍ ଶାନ୍ତି ରାଜା। ଆସନ୍ତୁ ଆମମାନେ ଯୋଉ ଘଟଣା ଘଟିଛି ପ୍ରଥମେ ଆଦି ପୁସ୍ତକରେ ସେ ନିକଟକୁ ଯିବା ଆମେ। 14 ଅଧ୍ୟାୟ, ଆଦି ପୁସ୍ତକ 14 ଅଧ୍ୟାୟ। ପଢିବାରେ ସାହାଯ୍ୟ କରିବେ। 17 ପଦରୁ ପଢିବେ। ଏହି ରୂପେ ଅବ୍ରାହମ କଦର୍ଲାୟମକୁ ଓ ତାଙ୍କର ସହାୟ ରାଜଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାବିପଦା ଅର୍ଥାତ୍ ରାଜାର ପଦାକୁ ଗମନ କଲେ। ଓକେ, ରୁହନ୍ତୁ। କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଏ ମଲ୍କିସେଦକ ଅବ୍ରାହମଙ୍କ ନିକଟକୁ ଆସୁଅଛନ୍ତି ଦେଖନ୍ତୁ। ଏଠି ମଲ୍କିସେଦକଙ୍କର ମିନିଷ୍ଟ୍ରିକୁ ସେ ଫୋକସ କରୁଛନ୍ତି। ଏ ସବୁ ଗୁଡିକ ପ୍ରିୟମାନେ ଆମେ ଶିଖିବାର ଅଛି। ଆମର ଯୋଉ ନେକ୍ସଟ ଜେନେରେସନ ସେମାନେ ବାଇବଲ କଲେଜରୁ ଆଇବେ ନାହିଁ, ଆପଣ ମାନଙ୍କ ଘରରୁ ଆସିବେ। ଆପଣଙ୍କର ଆଣ୍ଠୁ, ଆପଣଙ୍କର ପ୍ରାର୍ଥନା, ଏଇ ଯୋଉ ଗାରିମା ପଦ। ଆଜିକାଲି ପାଷ୍ଟର କିଏ? ଯିଏ ବେକାର ଥିବ ତାକୁ ପାଷ୍ଟର କରୁଛନ୍ତି, ପାଷ୍ଟର କରୁଛନ୍ତି। ଆଉ କିଛି କାମ ଧନ୍ଦା ନାହିଁ ତ ଆକୁ ଏଇ ପଦରେ ଆମେ ନିଯୁକ୍ତ କରୁ। ସେମିତି ସେବା କାର୍ଯ୍ୟ ନାହିଁ ଏଇଟା। ଏଇଟା ବହୁତ ବଡ ଧରଣର। ତୁମେ ଯିବ 5 ମାସ, 5 ବର୍ଷ, 6 ବର୍ଷ ତୁମେ ଫାଷ୍ଟ ପଢିବ, ତୁମେ ଏମଟି ବିଟିଏଚ ପଢିବ, ଏମଟିଏଚ ପଢିବ, ଏମଡି କରିବ, ତା ପଛେ କୋଉ ଗୋଟେ ସଂସ୍ଥାରେ ଯାଇକିନା କ୍ଲର୍କ ହେଇଥିବ କି? ସେଥିପାଇଁ ତୁମେ ବାଇବଲ ଟ୍ରେନିଂ ଯାଇଛ। ସେଇଟା ହଉଛି ଦୁଃଖ। କୋଉଠି କୋଉଠି ଏନଜିଓ ରେ ଗୋଟେ ଯାଇକିନା ସେମାନେ ରହିଥିବେ। ସେଥିପାଇଁ ତୁମେ ଏତେ ବର୍ଷ ଧରିକିନା ତୁମେ ବାଇବଲ କଲେଜ ତୁମେ ଗଲ। ମିନିଷ୍ଟ୍ରି କଣ, ନୂତନ ନିୟମର ଯାଜକର ମିନିଷ୍ଟ୍ରି କଣ ଆମେ ଜାଣିବା। ଆମେ ମଲ୍କିସେଦକଙ୍କ ସଦୃଶ୍ୟ, ଲେବିୟ ନାହିଁ। ଯିଏକି ଲେବି ବଂଶରେ ଜନ୍ମ ହେଇଗଲା ସେ ଯାଜକ ହେଇଗଲା, ଯିଏ ବାଇବଲ କଲେଜ ଗଲା ସେ ଯାଜକ ନାହିଁ। ଏ କ୍ୱାଲିଟି ରହିବାର ଅଛି। ସେଇ ପ୍ରକାର ଯାଜକ, ସେଇ ପ୍ରକାର ଲୋକମାନେ ଆମେ ମାନେ। ମୁଁ ସେମିତି ନାହିଁ ପ୍ରିୟ ମାନେ, ମୁଁ ଏଇଟା କହୁଛି ବୋଲି ମୁଁ ସେମିତି ନାହିଁ। ମୁଁ ନିଜକୁ କେମିତି ସେମିତି କରିପାରିବି, ସେଇ ଉଦ୍ଦେଶ୍ୟରେ ମୋର ପ୍ରାର୍ଥନା, ମୋର ସବୁ ବିଷୟ ଚାଲିଛି। ଏଇ ଅର୍ଡରରେ ମୁଁ ଆସିବାକୁ ଚାହୁଁଛି, ଯୋଉ ଅର୍ଡରରେ ଯୀଶୁ ଖ୍ରୀଷ୍ଟ ଗଲେ ମଲ୍କିସେଦକଙ୍କ ସଦୃଶ୍ୟ। ସେ ଲେବି ଅର୍ଡରରେ ଆସିଲେ ନାହିଁ, ସେ ତ ଜିହୁଦା ବଂଶର ଲୋକ, ମାତ୍ର ମଲ୍କିସେଦକଙ୍କ ଅର୍ଡରରେ ସେ ଆସୁଅଛନ୍ତି। ସେଇ ଅର୍ଡରରେ ଆମେ ଆସିବାର ଅଛି। ସେଇ ଅର୍ଡରରେ ଆମର ୱର୍ସିପ ଲିଡର ହେବେ, ସେଇ ଅର୍ଡରରେ ଆମଙ୍କ ସଣ୍ଡେ ସ୍କୁଲ ଚାଲିବ। ଆମେ ଅଲଗା କୋଉଠୁ ଗୋଟେ ମିଶନାରୀକୁ ଆମେ ଆପଏଣ୍ଟ କାହିଁ କରୁନୁ ଆମେ? କାହିଁକିନା ସେ ମିଶନାରୀ ଯଦି ଆମ ଠାରେ ଆସିବେ, ଆମର ଏଇ ଶିକ୍ଷା ଅନୁସାରେ ଚାଲିପାରିବେନି। ତେବେ ଆମ ଭିତରୁ ଲୋକମାନେ ଯାହାକୁ ପ୍ରଭୁ ବୋଝ ଦେବେ ସେ ବାହାରିବେ। ଭାଇ, ମୁଁ ସେବାରେ ବାହାରୁଛି। ଆମେ କହିବୁ ୟେସ୍, ଆମେ ସେଣ୍ଡିଂ ଚର୍ଚ୍ଚ ହେବାକୁ ଚାହୁଁଛୁ, ପଠେଇବାକୁ ଚର୍ଚ୍ଚ ହେବାକୁ ଚାହୁଁଛୁ। ପଠେଇଲେ ଯୋଉ ସମୟରେ ଅବ୍ରାହମ ଗୋଟେ ବଡ ଭିକ୍ଟ୍ରି କଲେ, ବଡ ଜୟ କଲେ, ବୁଝନ୍ତୁ, ଚାରି ଚାରିଟା ରାଜାଙ୍କୁ ସେ ପରାଜୟ କରିଛନ୍ତି। ତାଙ୍କ ପାଖରେ ସୈନ୍ୟ ନାହିଁ, ସାମନ୍ତ ନାହିଁ। ତାଙ୍କ ଘରର 318 ଲୋକ ସେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ସେମାନଙ୍କୁ ଧରି ଯାଇକିନା ଯେତେବେଳେ ଯୁଦ୍ଧକୁ ଯାଇଛନ୍ତି ଆଉ ଜୟ କରି ଫେରୁଛନ୍ତି, ସେଇ ସମୟରେ ମଲ୍କିସେଦକ ଅବ୍ରାହମକୁ ଭେଟୁଛନ୍ତି। ତାଙ୍କ ମିନିଷ୍ଟ୍ରି ଦେଖନ୍ତୁ। ସେଇ ସମୟରେ ସେ କଣ କରୁଛନ୍ତି? ଭେଟୁଛନ୍ତି। ଯୋଉ ସମୟରେ ଜଣେ ବ୍ୟକ୍ତି ଟିକେ ଆଚିଭ କରିଦବ, କିଛି ପାଇଯିବ, ସେ କଣ ହେଇଯିବ? ସେ ଫୁଲିବ, ଗର୍ବରେ ସେ ଫୁଲିଯିବ। କେମିତି ଟାଇମିଂ, ମଲ୍କିସେଦକଙ୍କର ଟାଇମିଂ। ପଢନ୍ତୁ 18 ପଦ। ପୁଣି ସାଲମର ରାଜା ମଲ୍କିସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ଯାଜକ ନେଇକି। ଏଇଟା ଯଦି ଆମେ ଟିକେ ଧ୍ୟାନ ଦେଇକିନା ଆମେ ଯଦି ପଢିଥିବୁ, ସେ କଣ ଧରି ଆସୁଛନ୍ତି? ରୋଟି ଆହୁରି ଦ୍ରାକ୍ଷାରସ। ସ୍ପିରିଚୁଆଲ ବିଷୟ ଆଣୁନାହାନ୍ତି, ସ୍ପିରିଚୁଆଲ ନାହିଁ। ସେ ଜାଣୁଛନ୍ତି ଏଇ ସମୟରେ ଅବ୍ରାହମ ଯୁଦ୍ଧକୁ ଯାଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଉ ଏଇ ସମୟରେ ଅବ୍ରାହମକୁ କଣ ଦରକାର? ମେସେଜ ଦରକାର ନାହିଁ, ସରମନ ଦରକାର ନାହିଁ। ଏଇ ସମୟରେ ଅବ୍ରାହମକୁ ରୋଟି ଦରକାର। ରୋଟି ଖାଇଲେ ବଳ ପାଇବେ। ଦ୍ରାକ୍ଷାରସ ଦରକାର। ସ୍ପିରିଚୁଆଲ ବିଷୟ ଆଣୁନାହାନ୍ତି। ସେ ସ୍ପିରିଚୁଆଲ ବିଷୟ ଦେବେ ନାହିଁ ବୋଲି ମୁଁ କହୁନାହିଁ। ସ୍ପିରିଚୁଆଲ ବିଷୟ ଆଣୁନାହାନ୍ତି, ମାତ୍ର ଯାହା ତାଙ୍କୁ ଦରକାର ଯୋଉ ସମୟରେ। ଏଇଟା ହଉଛି ସେ ମଲ୍କିସେଦକଙ୍କର ମିନିଷ୍ଟ୍ରି। ମନ ଇଚ୍ଛା ବିଷୟ ଆଣିକି ଦଉନାହାନ୍ତି। ମୁଣ୍ଡ ବଥା ବୋଲେ ପେଟ ବଥାର ଔଷଧ ଦେଲେ ଡକ୍ଟର ହେବେ କି ତାଙ୍କେ? ହେଇପାରିବେ ନାହିଁ। ସେଥିପାଇଁ ସେ କଣ କରୁଛନ୍ତି? ରୋଟି ଆଉ ଦ୍ରାକ୍ଷାରସ ଆଣିକିନା ଅବ୍ରାହମଙ୍କ ସହିତ ଭେଟିବା ପାଇଁ ଆସୁଛନ୍ତି, ଭେଟିବା ପାଇଁ ଆସୁଛନ୍ତି। କେତେ ସୁନ୍ଦର ତାଙ୍କର ମିନିଷ୍ଟ୍ରି ଦେଖନ୍ତୁ। ଆମେ ଭାବୁଥିବୁ ଖାଲି ଯେ ମିନିଷ୍ଟ୍ରି କଣ, ଗୀତ ଗାଇଦବା, ପ୍ରଭୁଙ୍କର ବାକ୍ୟ କହିଦବା। ନାଇଁ ନାଇଁ, ଏଇ ଯୋଉ ମଲ୍କିସେଦକଙ୍କର ଯାଜକଙ୍କର ମିନିଷ୍ଟ୍ରି ଦେଖନ୍ତୁ। ସେ ମେସେଜ ଧରି ଆସିନାହାନ୍ତି, ସେ ରୋଟି ଦ୍ରାକ୍ଷାରସ ଧରିକିନା ଆସୁଛନ୍ତି। ଆମେ ଯୋଉ ପ୍ରଭୁଙ୍କର ଦାସ ମାନେ ଆମେ ଅଛୁ, ଆମେ ଆମମାନଙ୍କର ମିନିଷ୍ଟ୍ରି ମଧ୍ୟ ସେଇ ପ୍ରକାର ଆମମାନଙ୍କର ହେବାର ଅଛି। ଲୋକମାନଙ୍କର ଆବଶ୍ୟକକୁ ବୁଝିବାର ଅଛି। ଲୋକମାନଙ୍କର ଆବଶ୍ୟକକୁ ବୁଝିଲେ ଆମେ ଠିକ ଭାବରେ ସେବା କରିହେବୁ। ସେ କାହିଁକି ଅବ୍ରାହମଙ୍କର ଆବଶ୍ୟକକୁ ବୁଝୁଛନ୍ତି? କାରଣ ସେ ପରମେଶ୍ୱରଙ୍କ ସହିତ ଟଚରେ ଅଛନ୍ତି, ପରମେଶ୍ୱରଙ୍କ ସହିତ ଲାଗି ଅଛନ୍ତି। ସେଥିପାଇଁ ପରାତ୍ପର ଈଶ୍ୱରଙ୍କର ଯାଜକ, ସର୍ବୋପରିସ୍ଥଙ୍କର ଯାଜକ, ତାଙ୍କର ଯାଜକ। ଆମେ ତାଙ୍କର ପାଳକ ହେବାର ଅଛି, ତାଙ୍କର ସେବକ, ତାଙ୍କର ଲୋକ ହେବାର ଅଛି, ତାଙ୍କ ସହିତ ଟଚରେ ଥିବାର ଅଛି। ବାବିଲୋନରେ ମଧ୍ୟ ଦାନିଏଲ ପରମେଶ୍ୱରଙ୍କ ସହିତ ଟଚରେ ଥିଲେ। ମିଶରରେ ମଧ୍ୟ ଜୋସେଫ ପରମେଶ୍ୱରଙ୍କ ଟଚରେ ଥିବାରୁ ସେ ଫାରୋଙ୍କର ସ୍ୱପ୍ନର ଅର୍ଥ କହିପାରୁଛନ୍ତି। ଦାନିଏଲ ନବୂଖଦନିତ୍ସର ସ୍ୱପ୍ନର ଅର୍ଥ କହୁଛନ୍ତି, ମାତ୍ର ସେ କଲଦୀୟ ମାନେ କହିପାରୁନାହାନ୍ତି। ସେମାନେ ଏଠି ଆସୁଛନ୍ତି, ସେ ରୋଟି ଆଉ ଦ୍ରାକ୍ଷାରସ ଘେନି ସେ ଆସୁଅଛନ୍ତି। ତାପରେ 19 ପଦ। ସେ ଅବ୍ରାହମଙ୍କୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହେନ୍ତୁ। ହେଉନ୍ତୁ। ଦେଖନ୍ତୁ, କେଇ ପ୍ରକାର ଭାବରେ ତାଙ୍କୁ ରକ୍ଷା କରୁଛନ୍ତି। କାହିଁକି ନା ଏବେ ଅବ୍ରାହମ ପୁରା ଜିତି ଦେଇଛନ୍ତି, ବଡ ଭିକ୍ଟ୍ରି ପାଇଛନ୍ତି, ଗର୍ବରେ ଫୁଲିଯିବେ, ଧନ ସମ୍ପତ୍ତି ଜବର ଲୁଟିକିନା ଆଣିଛନ୍ତି। ଆମର ରିଲିଜନ, ମୋର ଆମେ ମୁଁ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଦେଖିଛି, ପ୍ରଭୁରେ ଆସିକିନା ଠିକରେ ବଢିଆରେ ବଢୁଥିବେ, ଯେଉଁ ସମୟ ଟିକେ ଧନ ସମ୍ପତ୍ତି ହେଇଯିବ, ଆମର ଭାଷାରେ କହିବେ ଟିକେ ଚର୍ବି ଲାଗିବ, ନାଇଁ କି ଗାଲରେ ମାଉସ ଟିକେ ହେବ, ସେଇ ସମୟରେ ପ୍ରାର୍ଥନା ବାଟ ଧୀରେ ଧୀରେ ଟିକେ ଟିକେ ଢିଲା ହେବାଟା ଷ୍ଟାର୍ଟ ହେଇଯିବ। ଢିଲା ଗୋଟେ ଗୀତ ଗାଇବେ, ଭାଇ, "I have no time", ଏଇ ଗୀତ ଗୋଟେ ଗାଇବେ ସେମାନେ, ସମୟ ନାହିଁ, ସମୟ ନାହିଁ ରେ ବନ୍ଧୁ। ମୁଁ ତ ଗାଇପାରିବି ନାହିଁ, ସେ କହୁଛି, ଆପଣ ମାନେ ଶୁଣନ୍ତୁ। ହଁ, ସମୟ ନାହିଁ, ସମୟ ନାହିଁ ବୋଲି କହିବାଟା ସତ କଥା କି ସେଟା? ପ୍ରଭୁ 25 ଘଣ୍ଟା କରିଦିଅ ପ୍ରଭୁ ତାଙ୍କୁ। ସବୁ ତ 24 ଘଣ୍ଟା। ପୁଅ ଝିଅର ଜ୍ୱର ହେଲେ ସମୟ କେମିତି ବାହାରୁଛି? କୋଉ ଘଣ୍ଟାରୁ ବାହାରୁଛି ସେଟା? ସେତେବେଳେ ସବୁ ଛାଡି ଦେଇକିନା ବାହାରୁଛି। ଏଇଠି ସେ ଗର୍ବରେ ଫୁଲି ଯାଉଛନ୍ତି। ଆମକୁ ଟିକେ ପଇସା ହେଇଗଲେ, ଟିକେ ଟଙ୍କା ହେଲେ କାଳେ ଫୁଲି ଯିବୁ, ଆମେ ନଷ୍ଟ ହେଇଯିବୁ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବୁ। ସେ ଟଙ୍କା ଆମ ଠାରୁ ନଉନାହାନ୍ତି। ସେ ଆସିକିନା ତାଙ୍କୁ କହୁଛନ୍ତି, ଅବ୍ରାହମ, ଅବ୍ରାମ, ସରି, ଅବ୍ରାହମ ନାହିଁ, ଅବ୍ରାମ, ଏଇ ଯୋଉ ତୁମ ପାଖରେ ଧନ ସମ୍ପତ୍ତି ସବୁ ଅଛି, ଏଇଟା କଣଟା? ଏଇଟା ସ୍ୱର୍ଗ ଓ ପୃଥିବୀର ଅଧିକାରୀ, ସେ ଏ ସବୁର ଅଧିକାରୀ। ଏଇଟା ଏତିକି ମନେ ରଖନ୍ତୁ। ମୁଁ ତାଙ୍କ ଠାରୁ ଟିକେ ଭଲ, ଟିକେ ମୁଁ ଟିକେ ଅଧିକ ସ୍ପିରିଚୁଆଲ, ମୁଁ ସପ୍ତାହକୁ ଥରେ ଥରେ ଉପବାସ କରେ, ଦୁଇଥର ଉପବାସ କରେ, ସେଥିପାଇଁ ପ୍ରଭୁ ମତେ ଦେଇଛନ୍ତି ନା। ଆଉ ଆମକୁ ସେଇ ପ୍ରକାର ମନୋଭାବ ରଖନ୍ତୁନି। ତାଙ୍କୁ ସବୁବେଳେ ରୋଗ କିଛି ଗୋଟେ ଥିବ ନା ପାପ। ଆଉ ମୁଁ ନିରୋଗ, ମୁଁ ପୁରା ପୁରି ଧଳା କାଗଜ। ସେଥିପାଇଁ ଏଠି ଲେଖା ଯାଉଛି ସେ କି ପ୍ରକାର ଭାବରେ। ମୁଁ ଏଇଟା ମଲକିସେଦକଙ୍କ ବିଷୟରେ ଆପଣ ମାନଙ୍କୁ ଅଳ୍ପ କିଛି ବ୍ୟାଖ୍ୟା କରୁଛି, ଆପଣ ମାନେ ଯାହା ଦ୍ୱାରା କି ବୁଝିପାରିବେ। ସେ ରୋଟି ଦ୍ରାକ୍ଷା ରସ ଧରି ଆସୁଛନ୍ତି। ତା ପଛେ ଆସିଲା ପରେ ସେ ତାଙ୍କୁ କଣ କରୁଛନ୍ତି? କହୁଛନ୍ତି, ଏଇ ଯୋଉ ଧନ ଅଛି ନା, ଏଇଟା ଜିତିଛ, ଏତେ ଏତେ କମେଇଛ, ଏଠି ମନ ଦିଅ ନାହିଁ। ଏ ସବୁ ପ୍ରଭୁଙ୍କର, ଏଇଟା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଗୌରବ ଦିଅ। ପ୍ରଭୁ ଦେଲେ, ଧନ୍ୟବାଦ। ପ୍ରଭୁ ଦେଲେ, ପ୍ରଭୁଙ୍କର ଗୌରବ ହେଉ। ସେଇ କଥା ସେ ଆସିକିନା ଅବ୍ରାହମକୁ କହୁଛନ୍ତି, କାହିଁକିନା ଅବ୍ରାହମ ଏତେ ବଡ ଭିକ୍ଟ୍ରି ପାଇଛନ୍ତି। ତା ପଛେ ସେ କଣ କହୁଛନ୍ତି 20 ପଦରେ? ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହେନ୍ତୁ, ସେ ତୁମ୍ଭର ଶତ୍ରୁଗଣଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ସେ କହିବା ପାଇଁ ଚାହୁଁଛନ୍ତି ଯେ ସେ ପରମେଶ୍ୱର ଏବେ ମଧ୍ୟ ତୁମର ସବୁ ଶତ୍ରୁଗଣକୁ ତୁମର ହସ୍ତରେ ସମର୍ପଣ କରିଛନ୍ତି। ଆମର ଘରେ ଆମର ଶତ୍ରୁ, ଆମର ଭାଇ ଆମର ଶତ୍ରୁ, ଆମର ସ୍ତ୍ରୀ ଆମର ଶତ୍ରୁ, ଆମର ପଡିଶା ଲୋକ ଆମର ଶତ୍ରୁ ଆମର। ସେଇ ସମୟରେ ସେ କହୁଛନ୍ତି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଦୁଇଟା ତ ପ୍ରୋବ୍ଲେମ, ଗୋଟେ ହେଲା ଧନର ପ୍ରୋବ୍ଲେମ, ଆଉ ଗୋଟେ ଶତ୍ରୁର ପ୍ରୋବ୍ଲେମ। ଏ ପୃଥିବୀରେ ଆମର ଧନ ବଢୁଥିଲେ ଶତ୍ରୁ ବଢୁଥିବେ, ସେଟା ହଉଛି ପ୍ରୋବ୍ଲେମ। ସେଥିପାଇଁ ସେ କହୁଛନ୍ତି, ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ହେବା ତୁମେ ଦରକାର ନାହିଁ। ଏସବୁ ପ୍ରଭୁ ଦେଇଛନ୍ତି, ଆଉ ତୋ ଶତ୍ରୁ ମାନଙ୍କ ଉପରେ ତୁମକୁ ଅଧିକାର ମଧ୍ୟ ଦେଇଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ। କେତେ ସୁନ୍ଦର ସେବା କାର୍ଯ୍ୟ ତାଙ୍କର, ଏତେ ସୁନ୍ଦର। ମଲକିସେଦକ ଏଇ ଆଦି ପୁସ୍ତକରେ ଆସିଛନ୍ତି। ଆଦି ପୁସ୍ତକରେ କାହିଁକି ଆସିଲେ? କାହିଁକିନା ଆଦି ପୁସ୍ତକ ହଉଛି ସବୁ ବିଷୟର ଆରମ୍ଭ। ସେଥିପାଇଁ ସେ ଆଦି ପୁସ୍ତକକୁ ଆସି ସେ ଏଇ ଯୋଉ ଅନନ୍ତକାଳୀନ ଯାଜକତ୍ୱ ଯୋଉଟା କି ସେ ଆରମ୍ଭ କରିଛନ୍ତି। ଲେବିୟ ମାନେ ନ ଆସିବା ପୂର୍ବରୁ ସେ ଆସିଛନ୍ତି ସେ। ଆଉ ଅବ୍ରାହମ ତାଙ୍କୁ କଣ କରୁଛନ୍ତି? ନିଜର ସମସ୍ତ ଲୁଟିତ ଦ୍ରବ୍ୟର ଦଶମାଂଶ ସେ ଦଉଛନ୍ତି, ଦଶମାଂଶ। ଯୋଉ ସମୟ ବ୍ୟବସ୍ଥା ଆସିନଥିଲା, ଅବ୍ରାହମକୁ ଏଇ ମଲକିସେଦକ ଆସି ସେ କେମିତି ଆସୁଛନ୍ତି? ଅବ୍ରାହମ ଜଣେ ଧନୀ ବ୍ୟକ୍ତି, ବହୁତ ବହୁତ ଧନୀ। ସେ ଧନୀ ବ୍ୟକ୍ତି ପାଖକୁ ଆସିକିନା ସେ କୌଣସି ଚାପଲୁସି କରୁନାହାନ୍ତି, ରାଜା ଭାବରେ ଆସିଛନ୍ତି। ଗୋଟେ ରାଜା ଭାବରେ ଯିବାର ଅଛି, ସେମିତି ଆମେ ଯିବାର ଅଛି। ପ୍ରିୟ ମାନେ, ଯୋଉ ସେବା କରୁଛୁ, ଆମର ସେଇ ଗାରିମା ଥିବାର ଅଛି। ରାଜା ସହିତ ଯାଜକତ୍ୱ ମିଶିକିନା ଆମର ଥିବାର ଅଛି। ଏଇ ପ୍ରକାର ସେବକ ମାନଙ୍କୁ ପ୍ରଭୁ ଚାହୁଁଛନ୍ତି। ସେଥିପାଇଁ ଆମେ ପଢୁଛୁ, ଆମେ ଏବ୍ରୀ ପୁସ୍ତକ ପଢୁଛୁ। ସେମାନେ ସେଇ ଲେବିୟ ଯାଜକ ମାନଙ୍କ ପାଖକୁ ଫେରିଗଲା ବେଳେ ଏଇ ବ୍ୟକ୍ତି, ଯୋଉ କି ଏବ୍ରୀ ପୁସ୍ତକର ଲେଖକ, ସେ କହୁଛନ୍ତି, ତମେ କଣ ଭାବୁଛ? ଲେବିୟ ଯାଜକ ଠାରୁ ବଡ ଯାଜକ ଖ୍ରୀଷ୍ଟିଆନିଟିରେ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ସେଇ କଥାକୁ ସେ ଏଇ ଜାଗାରେ ସେ ବୁଝାଉଅଛନ୍ତି। ଅନେକ ବିଷୟ ତାପରେ ଯଦି ପଢିବେ, 21 ପଦ ପଢିବେ ଆପଣ ମାନେ। ଅନନ୍ତର ସଦୋମର ରାଜା ଅବ୍ରାମଙ୍କୁ କହିଲେ, ତୁମ୍ଭେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। ଆମ୍ଭକୁ ଦିଅ। କେମିତି କହୁଛନ୍ତି ଶୁଣନ୍ତୁ, କେମିତି ଟେମ୍ପଟେସନ। ଏଇଟା ଆଉ ପରୀକ୍ଷା କହିବେ, କେତେ ବୁଝିପାରିବେନି, ଏଇଟା ପରୀକ୍ଷା। ଏଇଟା ଜଗତ ଭାଇର ମୋର ଜଣେ ଘରକୁ କାମକୁ ଆମେ ଯାଇଥିଲୁ। ସେ ବହୁତ ଖୁସିରେ କହିଲେ ଯେ ତୁମ ଚର୍ଚ୍ଚରେ ମୁଁ ପ୍ରେୟର ରିକ୍ୱେଷ୍ଟ ଦେଇଥିଲି, ଆଉ ତୁମମାନେ ପ୍ରାର୍ଥନା କରିବା ଦ୍ଵାରା ମୋର ଝିଅର ବାହାଘର ବହୁତ ଭଲ ହେଲା, ଆଉ ମୁଁ ତୁମ ଚର୍ଚ୍ଚକୁ ମୁଁ ଦାନ ଦେବା ପାଇଁ ଚାହୁଁଛି, ସେ କହିଲେ। କହିବାରୁ ମୁଁ କହିଲି ଯେ ଆପଣଙ୍କର ଦାନ ଚଳିବ ନାହିଁ। କାହିଁକି? ଆପଣ ଏବେ ଯାଏ ପ୍ରଭୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି କି ଆପଣ ତାଙ୍କୁ ବିଶ୍ୱାସ କରିନାହାନ୍ତି। ସେଥିପାଇଁ ଆପଣଙ୍କର ଦାନ ଆମ ଚର୍ଚ୍ଚରେ ଚଳିବ ନାହିଁ। ଏଇଟା ହଉଛି ମଲକିସେଦକଙ୍କର ମିନିଷ୍ଟ୍ରି। ଯାହାର ଜୀବନରେ ହେଇଥିବ ସେ କେନ ଦାନ ସେମାନେ ଦେଲେ କଣ କମ ଦେବେ କି? 2000, 3000, 5000 ଦାନ ଦେଇଦେବେ ତାଙ୍କେ। କଣ ଓ ଠିକ, ଦେଇଦିଅ, ଆଣି ଖାଇଦବୁ ଆମେ। ମାତ୍ର କିଏ ଖାଇବେ ଏଇଟା? ମାତ୍ର ଯୋଉ ସମୟରେ ଅବ୍ରାହମ କାଳେ ଏଇ ପ୍ରକାର ପ୍ରଲୋଭନରେ ପଡିଯିବେ, ମଲକିସେଦକକୁ ଆସି ତାଙ୍କୁ ରୋଟି ଦ୍ରାକ୍ଷାରସ ଦେଇ ତାଙ୍କୁ ତାଙ୍କୁ ଏ ବିଷୟ ଶିଖେଇକିନା ଯାଉଛନ୍ତି। ଅନ୍ୟ ଆଡୁ ଯୋଉଟାରେ ବିଜାତି ମାନଙ୍କ ଧନରେ ଯେମିତିକି ଲୋଭ ନଥିବ, ଆମେ ଲୋଭ ନଥିବ, ସେ ଯାଚୁଛନ୍ତି। ଅନନ୍ତର ସଦୋମ ରାଜା ଅବ୍ରାହମକୁ କହିଲେ, ତୁମେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। 20 ପଦ, 22 ପଦ। ତହିଁରେ ଅବ୍ରାମ ସଦୋମର ରାଜାକୁ ଉତ୍ତର କଲେ, ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ ମୁଁ ତୁମ୍ଭର କିଛି ନେବି ନାହିଁ, ଖଣ୍ଡିଏ ସୂତା କି ଜୋତାର ବନ୍ଧନୀ ହିଁ ନେବି ନାହିଁ। ପଛେ ଅବା ତୁମ୍ଭେ କହିବ, ଆମ୍ଭେ ଅବ୍ରାହ୍ମକୁ ଧନବାନ କରିଅଛୁ। କେମିତି ଦେଖ, ପରମେଶ୍ୱରଙ୍କ ଗୌରବ କାହାକୁ ଦେବେ ନାହିଁ ସେମାନେ। ତୁମେ ଦେଇଦବ ଆଉ ଲାଷ୍ଟ କୁ କହିବ ଯେ ମୋର ପାଇଁ ସେ ବଡ ଲୋକ ହେଇଗଲା। ନା, ନାଇଁ, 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 ମୁଁ କାହାର ପାଇଁ ନାଇଁ, ମୋର ପ୍ରଭୁ ମତେ ବଡ ଲୋକ କଲେ ମୁଁ ବଡ ଲୋକ ହେବି। ଯୋଉ ସମୟରେ ମଲକିସେଦକଙ୍କର ମିନିଷ୍ଟ୍ରି ଆମ ଜୀବନରେ କାମ କରିବ, ଆମର ସବୁ ଗୌରବ, ସବୁ ଗୌରବ। ଏ ମଝିରେ +2 ରେଜଲ୍ଟ ବାହାରିଲା, ଜଣେ ଚାଷୀର ଝିଅ 92% ଆଣିଲେ। ତାକୁ ଇଣ୍ଟରଭ୍ୟୁ ନେବା ସମୟରେ, ମାଲ ଏତେ ଭଲ ନମ୍ବର ତୁମେ କେମିତି ପାଇଲ? ସବୁ ଯାକ ମୋ ସାରଙ୍କର ଅବଦାନ, ମୋ ମା ବାପାଙ୍କର ଅବଦାନ। ଏସବୁ ସେମାନଙ୍କର ବୁଦ୍ଧି ସେମିତି ଅଟେ, ମାତ୍ର ଆମେ ଆମର ସବୁ ଗୌରବ ଗୁଡିକ ପ୍ରଭୁଙ୍କୁ ଦେବାର ଅଛି। ଆମେ ରୋଗ ହେଲେ, ଆମେ ସୁସ୍ଥ ପାଇଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ ନାହିଁ? ଆମକୁ ଭଲ ସ୍ୱାସ୍ଥ୍ୟ ଦେଇଛନ୍ତି, ଧନ୍ୟବାଦ ଦେବା କଥା। ଉତ୍ତମ ସ୍ୱାସ୍ଥ୍ୟ, ଏଇ ସପ୍ତାହ ସାରା ମତେ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ରୋଗ ହେବାକୁ ଦେଇନାହାନ୍ତି। ଚର୍ଚ୍ଚ ଠିଆ ହେଇକି କିଏ କହେ ନାଇଁ। ପରୀକ୍ଷା ଆଗକୁ ଆସିବା ପୂର୍ବରୁ ମଲକିସେଦକ ତାଙ୍କ ନିକଟକୁ ଯାଇ ତାଙ୍କୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଗୋଟେ ଦିଟା ପଦ ପଢିବା ଆସନ୍ତୁ। ଆମେ ପୁନର୍ବାର ସେହି ଏବ୍ରୀ ପୁସ୍ତକକୁ ଯିବା। ପ୍ରଥମ ପଦ ମୁଁ ଆପଣମାନଙ୍କ ନିକଟରେ ଏକ୍ସପ୍ଲେନ କଲି, ଯାହା ଦ୍ୱାରା କି ଆମେ ଭଲ ଭାବରେ ମଲକିସେଦକଙ୍କର ସେବା କାର୍ଯ୍ୟ ବୁଝିପାରିବା। ହଁ, 3 ପଦ ପଢିବା। ଏହାଙ୍କର ପିତା କି ମାତା କି ବଂଶାବଳୀ କି ଅବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ। ସେ ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ କରାଯାଇ ଅନନ୍ତକାଳୀନ ଯାଜକ ହୋଇ ରହିଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ପିତାକୁ ଜଣା ନାହିଁ, ମାତାଙ୍କୁ ଜଣା ନାହିଁ, କାରଣ ଆଦି ପୁସ୍ତକରେ ସମସ୍ତଙ୍କର ମା ବାପାଙ୍କ ନାଁ ଲେଖାଯାଉଛି, ସେମାନଙ୍କର ଜନ୍ମ ଲେଖାଯାଉଛି, ସେମାନେ କେତେ ବର୍ଷ ବଞ୍ଚିଲେ, କେମିତି ମଲେ, ଏ ସବୁ ଗୁଡିକ ଲେଖାଯାଉଛି। ମାତ୍ର ତାଙ୍କ ବିଷୟରେ କିଛି ଲେଖାଯାଉନି। ତାଙ୍କ କୋଉଠୁ ଆସିଲେ, ମା କିଏ, ବାପା କିଏ, ତାଙ୍କର କେତେ କେବେ ଆରମ୍ଭ ହେଲା। କାହିଁକିନା ପରମେଶ୍ୱରଙ୍କର ମା ବାପା କିଏ ରୁହନ୍ତିନି, କିଏ ରୁହନ୍ତିନି। ତାଙ୍କର ଆରମ୍ଭ କିଛି ନଥାଏ, ଆରମ୍ଭ କିଛି ନଥାଏ। ଆମକୁ ଉଦ୍ଧାର କରିବା ପାଇଁ ତାଙ୍କର ମନୁଷ୍ୟ ଶରୀରର ଗୋଟେ ଆରମ୍ଭ ଆଜିକୁ 2000 ବର୍ଷ ତଳେ ବେଥଲିମରେ ହେଇଥିଲା। ମାତ୍ର ତାଙ୍କର କିଛି ଆରମ୍ଭ ନାହିଁ, କିଛି ଆରମ୍ଭ, ତାଙ୍କର ଜନ୍ମଦିନ ନାହିଁ। ତାଙ୍କର ଶରୀରର ଗୋଟେ ଆରମ୍ଭ ରହିଛି, ସେଇଟା ଆମକୁ ବାଇବଲ ଆମମାନଙ୍କୁ କହେ। ଆମେ ଆଗରେ ବୁଝୁନଥିଲୁ ସେଇଟା, ମା ଧୀରେ ଧୀରେ ଆମେ ବୁଝିଲୁ ଆମେ ଯେ ନାଇଁ, ଆମେ ଯୋଉ ପ୍ରଭୁଙ୍କର ସେବା କରୁଛୁ ସେ ଆଦି ଅନ୍ତ, ଆଲଫା ଅମେଗା, ତାଙ୍କର କିଛି ଆରମ୍ଭ ନାହିଁ। ସେମିତି ସେ ଆମର ମାନଙ୍କର ଯାଜକ ଅଟନ୍ତି। 4 ପଦ ପଢିବା। ଭାବି ଦେଖ, ଏହି ବ୍ୟକ୍ତି କିପରି ମହାନ! ପିତୃକୁଳପତି ଅବ୍ରାହମ ତାହାଙ୍କୁ ସର୍ବୋତ୍କୃଷ୍ଟ ଲୁଟିତ ଦ୍ରବ୍ୟର ଦଶମାଂଶ ସୁଦ୍ଧା ଦେଇଥିଲେ। ଅବ୍ରାହମ ମହାନ ନାଇଁ, ଏମିତି ସେ କହୁଛନ୍ତି। ଯିହୁଦୀ ଲୋକମାନଙ୍କ ପାଇଁ ଅବ୍ରାହମ ମହାନ। ସେଥିପାଇଁ ମରିଗଲା ପରେ ସେମାନେ କଣ କହୁଛନ୍ତି? ଅବ୍ରାହମଙ୍କର କୋଳକୁ ଯାଇଥିବେ। କାହିଁକି ନା ତାଙ୍କ ପାଇଁ ଅବ୍ରାହମ ତାଙ୍କ ପାଇଁ ମହାନ। ମାତ୍ର ଏଇ ଜାଗାରେ ସେ କହୁଛନ୍ତି, ତୁମ ପାଖରେ ଅବ୍ରାହମ ଅଛନ୍ତି, ଆମ ପାଖରେ ମଧ୍ୟ ଅଛନ୍ତି, ମାତ୍ର ଅବ୍ରାହମଙ୍କ ଠାରୁ ମହାନ କିଏ? ମଲକିସେଦକ ଅବ୍ରାହମଙ୍କ ଠାରୁ ସେ ମହାନ ଅଟନ୍ତି। କାହିଁକି ମହାନ ଅଟନ୍ତି? ଅବ୍ରାହମ ମଲକିସେଦକଙ୍କୁ ଦଶମାଂଶ ଦଉଛନ୍ତି, ତାଙ୍କୁ ଦାନ ଦଉଛନ୍ତି। ତା ପଛେ ତଳେ ତଳେ ପଢିବେ, ଆପଣ ମାନେ ବୁଝିପାରିବେ। ଲେବିଙ୍କ ସନ୍ତାନମାନଙ୍କ ମଧ୍ୟରୁ ଯେଉଁମାନେ ଯାଜକ ପଦ ପ୍ରାପ୍ତ ହୁଅନ୍ତି, ସେମାନେ ବ୍ୟବସ୍ଥା ଅନୁସାରେ ଲୋକମାନଙ୍କ ଠାରୁ, ଅର୍ଥାତ୍ ସେମାନଙ୍କ ଭାଇମାନଙ୍କ ଠାରୁ ଦଶମାଂଶ ଗ୍ରହଣ କରିବାକୁ ଆଜ୍ଞାପ୍ରାପ୍ତ ହୋଇଥାନ୍ତି। ସେମାନେ ଅବ୍ରାହମଙ୍କ ଔରସ ଜାତ ହେଲେ ହେଁ ସେମାନଙ୍କ ଠାରୁ ଏହା ଗ୍ରହଣ କରନ୍ତି। କରନ୍ତି। କିନ୍ତୁ ଏହି ଯେଉଁ ବ୍ୟକ୍ତି ସେମାନଙ୍କ ବଂଶାବଳୀର ଅନ୍ତର୍ଗତ ନୁହନ୍ତି, ସେ ଅବ୍ରାହମଙ୍କ ଠାରୁ ଦଶମାଂଶ ଗ୍ରହଣ କରି ପ୍ରତିଜ୍ଞାର ଅଧିକାରୀଙ୍କୁ ଆଶୀର୍ବାଦ କରିଥିଲେ। କରିଥିଲେ। ସାନ ଯେ ବଡ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ, ଏହା ସ୍ୱୀକାର୍ଯ୍ୟ। ଓକେ, କେତେ ସୁନ୍ଦର ଭାବେ ବୁଝାଉଛନ୍ତି। କଣ ବୁଝେଇବା ପାଇଁ ଚାହୁଁଛନ୍ତି, ଆପଣ ମାନେ ବୁଝିପାରୁଥିବେ ତ। ମଲକି ସେଦକଙ୍କୁ ତୁମେ ଛାଡି ଦଉଛ, ତୁମେ ଅବ୍ରାହମଙ୍କ ପଛରେ ଯାଉଛ, ତୁମେ ଲେବିଙ୍କ ପଛରେ ଯାଉଛ, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଛାଡି ଦେଇ ପୁନର୍ବାର ତୁମେ ଜିହୁଦୀ ଧର୍ମକୁ ପଳେଇ ଯାଉଛ। କେତେ ଜଣ ଖ୍ରୀଷ୍ଟିଆନ ମାନେ ଏବେ ଆମେ ଶୁଣୁଛୁ ଯେ ସେମାନେ ବୌଦ୍ଧ ହଉଛନ୍ତି, ବୁଦ୍ଧ ଧର୍ମ ଗ୍ରହଣ କରୁଛନ୍ତି। ସେମାନେ ଭଲ ବୁଝି ନାହାନ୍ତି। ବୁଦ୍ଧ ଦେବ ଗ୍ରହଣ କଲେ କଣ ହେବ? ସେ ବୁଦ୍ଧ ଦେବଙ୍କୁ ଯୀଶୁ ଦରକାର, ଏଇଟା ଆପଣ ମାନେ ଜାଣିଥିବା କଥା। ଏସବୁ ଯାକ କଥା ଗୁଡିକ ସେଠି ପଳେଇ ଯାଉଛନ୍ତି। ସେମାନଙ୍କୁ ଏଇ ବାକ୍ୟ ଦରକାର। କଣ ପାଇଁ ଯାଉଛନ୍ତି? ଯେ ବୁଦ୍ଧ ଦେବ ଯୀଶୁଙ୍କ ଠାରୁ ମହାନ ବୋଲି ଯାଉନାହାନ୍ତି। ଖ୍ରୀଷ୍ଟିଆନିଟିରେ ଥିଲେ କୋଟା ମିଳିବ ନାହିଁ, ଖ୍ରୀଷ୍ଟିଆନିଟିରେ ଥିଲେ ଲାଞ୍ଚ ଦେଇ ହେବ ନାହିଁ, ଠକି ହେବ ନାହିଁ। ସେଥିପାଇଁ ସେମାନେ ଖ୍ରୀଷ୍ଟିଆନିଟି ଛାଡିକି ପଳେଇ ବୁଦ୍ଧ ଦେବ ମହାନ, ତାଙ୍କର ଧର୍ମ ମହାନ ବୋଲି ଯାଉନାହାନ୍ତି। ତାଙ୍କର ନିଜର ଫାଇଦା ପାଇଁ ଯାଉଛନ୍ତି। ନିଜେ କିଛି କମ୍ଫର୍ଟ ପାଇବେ, ପୃଥିବୀରେ କିଛି ଭଲ ବଞ୍ଚି ପାରିବେ ବୋଲି ଯାଉଛନ୍ତି। ସେଇ ପ୍ରକାର ଭାବେ ସେମାନେ ଯାଉଛନ୍ତି ପ୍ରିୟମାନେ। ସେଥିପାଇଁ ସେ କହୁଛନ୍ତି, ବୁଝାଉଛନ୍ତି, ଦେଖ, ସାନ ଅବ୍ରାହମକୁ ମଲକିସେଦକ ଆଶୀର୍ବାଦ କରେ। ସେଥିପାଇଁ ଲେଖୁଛନ୍ତି, ସାନ ଯେ ବଡ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ, ଏହା ସ୍ୱୀକାର୍ଯ୍ୟ। ହେଲେ ଅବ୍ରାହମ ସାନ ହେଲେ, ମଲକିସେଦକ ବଡ ହେଲେ। ଆଉ ତୁ ମଲକିସେଦକକୁ ତୁମେ କେମିତି ଛାଡି ଦଉଛ? ତୁମେ ତୁମେ କେମିତି ତୁମେ ପୁନର୍ବାର ଯିହୁଦୀ ଧର୍ମକୁ ପଳେଇ ଯାଉଛ? ସେଇ କଥା କୁ ସେ ବୁଝେଇବା ପାଇଁ ଚାହାନ୍ତି। 8 ପଦ। ଏ ସ୍ଥଳରେ ମର୍ତ୍ତ୍ୟ ମନୁଷ୍ୟମାନେ ଦଶମାଂଶ ଗ୍ରହଣ କରିଥାନ୍ତି, କିନ୍ତୁ ସେ ସ୍ଥଳରେ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ବିଷୟରେ ସାକ୍ଷ୍ୟ ଦିଆଯାଏ ଯେ ସେ ଅମର। ପୁଣି କହିବାକୁ ଗଲେ, ଯେଉଁ ଲେବି ଦଶମାଂଶ ଗ୍ରହଣ କରନ୍ତି, ସେ ମଧ୍ୟ ଅବ୍ରାହମଙ୍କ ଦ୍ଵାରା ଦଶମାଂଶ ଦେଇଅଛନ୍ତି, କାରଣ ତାହାଙ୍କ ପିତାଙ୍କ ସହିତ ମଲକିସେଦକ ସାକ୍ଷାତ କରିବା ସମୟରେ ସେ ତାହାଙ୍କ କଟିରେ ଥିଲେ। ଆହୁରି ମଧ୍ୟ ଯେଉଁ ଲେବୀୟ ଯାଜକତ୍ୱ ଅଧୀନରେ ଲୋକମାନେ ବ୍ୟବସ୍ଥା ପ୍ରାପ୍ତ ହେଲେ, ସେହି ଯାଜକତ୍ୱ ଦ୍ଵାରା ଯଦି ସିଦ୍ଧି ଲାଭ ହୁଅନ୍ତା, ତାହା ହେଲେ ହାରଣଙ୍କ ଶ୍ରେଣୀ ଅନୁସାରେ ଗଣିତ ନ ହୋଇ ମଲକିସେଦକଙ୍କ ସଦୃଶ୍ୟ ଅନ୍ୟ ଜଣେ ଯାଜକ ଉତ୍ପନ୍ନ ହେବାର ଆଉ କଣ ଆବଶ୍ୟକ ଥିଲା? ହଁ, ମଲକିସେଦକଙ୍କ ସଦୃଶ୍ୟ ଅନ୍ୟ ଜଣେ ଯାଜକ ଉତ୍ପନ୍ନ ହେବାର ଆଉ କଣ ଆବଶ୍ୟକ ଥିଲା? ଦେଖନ୍ତୁ, ସବୁ ଭାଇମାନେ ଲେବିକୁ ଯାଜ ଦଶମାଂଶ ଦଉଛନ୍ତି। ମାତ୍ର ଏଇଟାରେ କେତେ ସୁନ୍ଦର ବୁଝାଉଛନ୍ତି। ଏଇ ଯୋଉ ଲେବି ଜନ୍ମ ହେଇନଥିଲେ, ମାତ୍ର ଅବ୍ରାହମଙ୍କର ଔରସରେ ଥିଲେ। ଅବ୍ରାହମ ଯୋଉ ସମୟ ଦଶମାଂଶ ଦଉଛନ୍ତି, ଲେବି ମଧ୍ୟ ମଲକିସେଦକଙ୍କୁ ଦଶମାଂଶ ଦଉଛନ୍ତି। ଆଉ ଲେବି ଯାଜକ ଠାରୁ ମଲକିସେଦକ ଯାଜକତ୍ୱ ବହୁତ ବଡ। ପୁରାତନ ନିୟମର ଯାଜକତ୍ୱ ଠାରୁ ନୂତନ ନିୟମର ଯାଜକତ୍ୱ ବହୁତ ବଡ ଧରଣର, ପ୍ରିୟମାନେ। ସେଇଟା ସେ ବୁଝଉଛନ୍ତି। ସେଥିପାଇଁ ସେ 11 ପଦ ପଢି ଆମେ ଆଜିର ଏତିକିରେ ରଖିବା ଆମେ। ଲେଖାଯାଉଛି, ଆହୁରି ମଧ୍ୟ ଯେଉଁ ଲେବୀୟ ଯାଜକତ୍ୱ ଅଧୀନରେ ଲୋକମାନେ ବ୍ୟବସ୍ଥା ପ୍ରାପ୍ତ ହେଲେ, ସେହି ଯାଜକତ୍ୱ ଦ୍ଵାରା ଯଦି ସିଦ୍ଧି ଲାଭ ହୁଅନ୍ତା। ଦେଖନ୍ତୁ, ସେହି ଯାଜକ ମାନେ କାହାକୁ ସିଦ୍ଧ କରିପାରିବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଅଶାନ୍ତି, ଗଣ୍ଡଗୋଳ ରହିଛି, ସେଇ ଯାଜକତ୍ୱରେ କେବେ ମଧ୍ୟ ହେଇପାରିବ ନାହିଁ। ପୁରାତନ ନିୟମର ସ୍ୱାମୀ ସ୍ତ୍ରୀ ମାନଙ୍କର ପଡୁନଥିଲା। ପୁଅ ଝିଅ ମାନେ ମା ବାପାଙ୍କର କଥା ମାନୁ ନଥିଲେ, ପାପରେ ଜୀବନ ଯାପନ କରୁଥିଲେ, ଅନେକ ସ୍ତ୍ରୀ ମାନଙ୍କୁ ରଖୁଥିଲେ। ସେମାନେ ସିଦ୍ଧି ଲାଭ କରିପାରିଲେ ନାହିଁ। ଯାଜକ ଥିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଜକ ସେମାନଙ୍କ ପାଖରେ ଥିଲେ। ମାତ୍ର ମଲକିସେଦକଙ୍କ ଯାଜକ ସେମାନେ ପାଇନଥିଲେ। ସେଥିପାଇଁ ସେମାନେ ସିଦ୍ଧି ଲାଭ କରିପାରୁନଥିଲେ। ସେଥିପାଇଁ ପରମେଶ୍ୱର ସେ କହିଲେ, ସେ କଣ କହୁଛନ୍ତି? ସେହି ଯାଜକତ୍ୱ ଦ୍ଵାରା ଯଦି ସିଦ୍ଧି ଲାଭ ହୁଅନ୍ତା, ତାହେଲେ ହାରଣଙ୍କ ଶ୍ରେଣୀ ଅନୁସାରେ ଗଣିତ ନ ହୋଇ ମଲକିସେଦକଙ୍କ ସଦୃଶ୍ୟ ଅନ୍ୟ ଜଣେ ଯାଜକ ଉତ୍ପନ୍ନ ହେବାର ଆଉ କଣ ଆବଶ୍ୟକ ଥିଲା? ବ୍ୟବସ୍ଥା କାହାକୁ ସିଦ୍ଧ କରିପାରେନି। ସେଥିପାଇଁ ଏ ଲେବୀୟ ଯାଜକ ମଧ୍ୟ କାହାକୁ ସିଦ୍ଧ କରିପାରିବେ? ମଲକିସେଦକଙ୍କ ସଦୃଶ୍ୟ ଆଉ ଗୋଟେ ଯାଜକ, ସେ କି ଯୀଶୁ ଖ୍ରୀଷ୍ଟ। ତାଙ୍କର ଗୋଲ କଣ, ଉଦ୍ଦେଶ୍ୟ କଣ? ଆମକୁ ସିଦ୍ଧତା ଆଡକୁ ନେଇଯିବ। ସେଇ ଉଦ୍ଦେଶ୍ୟ। ଏଇଟା ହଉଛି ଏବ୍ରୀ ପୁସ୍ତକର ଉଦ୍ଦେଶ୍ୟ। ସେଇଟା ହେଲା ସିଦ୍ଧତା ଆଡକୁ ନେଇଯିବା। ଆମର ସେବା କାର୍ଯ୍ୟ ଲୋକମାନଙ୍କୁ ସିଦ୍ଧତା ଆଡକୁ ନେଇଯିବା, ପ୍ରିୟ। ଏବେ ଆପଣ ମାନଙ୍କ ଜୀବନକୁ ଲୋକମାନେ ଦେଖିଲେ ଆମକୁ କମେଣ୍ଟସ କରୁଛନ୍ତି, ତୁମ ଚର୍ଚ୍ଚରେ ଆସୁଛନ୍ତି ଏମାନେ, ଏବେ ଯାଏଁ ଏମିତି ଏମିତି ଅଛନ୍ତି, ସେମିତି ସେମିତି ଅଛନ୍ତି। ମୁଁ କହେ, କାମ ଚାଲିଛି, ପ୍ରଭୁ କାମ କରୁଛନ୍ତି। ଏବେ ଆମ ଉତ୍ତମଙ୍କର ଘର ବାନ୍ଧିଦେଲେ, ରହିଯାଉନାହାନ୍ତି କାହିଁକି ଯାଇକିନା? ତ ଛାତ ପଡିଗଲା, କାନ୍ଥ ହେଇଗଲା, ପ୍ଲାଷ୍ଟିଂ ହେଇଗଲା, ମାତ୍ର ରହିବାର ଯୋଗ୍ୟ ହେଇନାହିଁ ଏବେ ଯାଏଁ। ଭିତରେ କାମ ଚାଲିଛି। ବାହାର କାମ ସିନା ସରିଗଲା, ଭିତରେ କାମ ଚାଲିଛି। ସେଥିପାଇଁ ଏବେ ମଧ୍ୟ ଆମମାନଙ୍କ ଭିତରେ ପ୍ରଭୁ କାମ କରୁଛନ୍ତି। ସିଦ୍ଧ ଆମକୁ ହେଇନୁ ଆମେ, ମାତ୍ର ଧୀରେ ଧୀରେ ଆମର ଭିତରେ ସେ କାମ କରୁଅଛନ୍ତି। ଆମ ପାଖରେ ମଲକିସେଦକଙ୍କର ସେବା କାର୍ଯ୍ୟ ଆକ୍ଟିଭଲି ଚାଲିଛି। ସେଇ ଉଦ୍ଦେଶ୍ୟରେ ହିଁ ତ ଆମେ ଏଇ ସବୁ ଯାକ କରୁଅଛୁ, ପ୍ରିୟମାନେ। ସେଥିପାଇଁ ମଲକିସେଦକଙ୍କର ମିନିଷ୍ଟ୍ରି ଆମକୁ ସିଦ୍ଧତା ଆଡକୁ ନେଇଯିବ। ଆମର ଯାହା ଆବଶ୍ୟକ, ଅନ୍ୟ ଲେବୀୟ ମାନେ ଖାଲି ମେସେଜ ଦେବେ, ମାତ୍ର ମଲକିସେଦକ କଣ କରୁଛନ୍ତି? ରୁଟି ଆଉ ଦ୍ରାକ୍ଷାରସ ଦଉଛନ୍ତି। ଆମେ ପିଲାମାନଙ୍କୁ କହୁଛ, ପିଲାମାନେ, ବେକାର ହେଇ ଘରେ ବସନା, ଏଇ କାମ କର, ସେଇ କାମ କର। ମୁଁ କେତେ ଜଣ କହୁଛି, ତୁମେ ବେକାର କାହିଁକି ଅଛ? ତୁମେ ବଳ ନାହିଁ କି? ଆସ, ଗୋଟେ ବସ୍ତା ଆଳୁ, ଗୋଟେ ବସ୍ତା ପିଆଜ, ଗୋଟେ ଡବା ଟମାଟ କିଣିଦେବି, ଠେଲା ପକେଇକିନା ବସି ବିକିବ ବୋଲି କହିଲେ ବେଶୀ ପଇସା ପାଇବ। କାହିଁକି? ମଲ୍କିସେଦକଙ୍କର ମିନିଷ୍ଟ୍ରି ଏଇଟା କହୁଛି ପରା। ଏବେ ଯଦି ମୁଁ ଆରମ୍ଭରୁ ମତେ ଚାକିରି ପସନ୍ଦ ନଥିଲା, ମତେ ମୁଁ ଚାକିରି କରିବାକୁ ଇଚ୍ଛା ନାହିଁ, କାହା ଅଣ୍ଡରରେ ରହିବାକୁ ଇଚ୍ଛା ନାହିଁ ମତେ। ସେଥିପାଇଁ ମୁଁ କହିଲି ମୁଁ ଏକଲା ଏକଲା ମୁଁ କରିବା ପାଇଁ ଇଚ୍ଛା। ଚାକିରି କଲେ କଣ, ମୁଁ ଦିନକୁ ମୋ ମାସକୁ 80,000 ପାଉଛି, ଲକ୍ଷେ ପାଉଛି, କାହା ପାଇଁ? ନିଜ ପାଇଁ ପାଉଛୁ ଆମେ, ମାତ୍ର ଅନ୍ୟ କାହାର କୋଚ କିଛି ହେଇପାରିବ ନାହିଁ। ସେଥିପାଇଁ କହିଲେ ନାଇଁ ନାଇଁ, ଆମେ ଏଇ ମଲ୍କିସେଦକଙ୍କ ମିନିଷ୍ଟ୍ରିକୁ ଆମକୁ ଯିବାର ଅଛି। ଆମକୁ ଅନେକଙ୍କୁ ସେ ସିଦ୍ଧତା ଆଡକୁ କଢେଇ ନେବାର ଅଛି। ନିଜେ ଉଠିଲେ ହେବ ନାହିଁ, ସମସ୍ତଙ୍କୁ ଧରିକିନା ଉଠିବାର ଅଛି। ଏଇଟା କେତେ ସୁନ୍ଦର ସେବା କାର୍ଯ୍ୟ ପ୍ରିୟ। ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହେଇ ଆମକୁ ସେଇ ମଲ୍କିସେଦକଙ୍କର ମିନିଷ୍ଟ୍ରି ମଧ୍ୟକୁ ଆଣିଛନ୍ତି, ଯୋଉ ମିନିଷ୍ଟ୍ରି କି ଆମକୁ ସିଦ୍ଧତା ଆଡକୁ ନେଇଯିବ। ଆମକୁ ସେ ଆଉ ସେ କଣ କହିବେ ସେଟା ମେନ୍ ଲାଇନ ଚର୍ଚ୍ଚ ଗୁଡିକ, ଯୋଉ ପୁରାତନ ଚର୍ଚ୍ଚ ଗୁଡିକ ଆମେ ଥିଲୁ, ଆମେ ଯୋଉଠି କି ଆମକୁ ସିଦ୍ଧତା ଆଡକୁ ଶିକ୍ଷା ନଥିଲା, ପରମ୍ପରା ଅନୁସାରେ ସବୁ ଯାକ ଥିଲା, ମାତ୍ର ଯାହା ଆମକୁ ଦରକାର ତାହା ସେଇ ସେବା କାର୍ଯ୍ୟ ଆମକୁ ଦଉନଥିଲା। ସେଥିପାଇଁ ପ୍ରଭୁ ଆମକୁ ସେଠୁ ବାହାର କରିକିନା ଆଣି ଏଇ ସ୍ଥାନରେ ଶିଖାଉଛନ୍ତି, ଆମକୁ କହୁଛନ୍ତି ମଲ୍କିସେଦକଙ୍କର ମିନିଷ୍ଟ୍ରିକୁ ପଳେଇ ଆସ, ଅନନ୍ତକାଳୀନ ମିନିଷ୍ଟ୍ରିକୁ ପଳେଇ ଆସ, ଉଚ୍ଚ କୋଟିର ମିନିଷ୍ଟ୍ରିକୁ, ଯାହା ଦ୍ୱାରା କି ତୁମେ ସିଦ୍ଧତାକୁ ଯାଇପାରିବ। ପ୍ରାର୍ଥନା କର, ପ୍ରଭୁ ସେ ସେବା କାର୍ଯ୍ୟ ମୋ ପରିବାରରେ ଚାଲୁ, ମୋ ପୁଅ ଝିଅ ଭିତରେ ଚାଲୁ, ମୋ ସ୍ୱାମୀ ସ୍ତ୍ରୀ ଭିତରେ ଚାଲୁ, ଯାହା ଦ୍ୱାରା କି ଆମେ ସିଦ୍ଧତା ଆଡକୁ ଯିବା। ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା, ମସ୍ତକ ନତ କରିବା। ପ୍ରିୟମାନେ, ଆମ ପାଖରେ ଗୋଟେ ଅନନ୍ତକାଳୀନ ଯାଜକ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ସେ ଲେବି ବଂଶରୁ ଆସିନାହାନ୍ତି, ସେ ଜିହୁଦା ବଂଶରୁ ଆସିଛନ୍ତି। ଆଜି ଆମ ପାଇଁ ସୁଯୋଗ, ଯୋଉ ବଂଶରୁ ମଧ୍ୟ ତୁମେ ଯାଜକ ହେଇପାରିବ। ଏତେ ସୁଯୋଗ, ଏତେ ଅପରଚୁନିଟି ଆମକୁ। ଗୋଟେ ବାପା ନିଜ ପରିବାରର ଯାଜକ ହେଇପାରିବେ, ଯାଜକ ହେଇପାରିବେ, କାହିଁକିନା ମଲ୍କିସେଦକ ଶାନ୍ତିର ରାଜା। ସେଥିପାଇଁ ସେ କହିଲେ ତୁମ ପରିବାରରେ ତୁମେ ଶାନ୍ତି କରିପାରୁନା, ତୁମ ମଣ୍ଡଳୀ ତୁମେ ଶାନ୍ତିର ପ୍ରଚାର କରିବ? ତୁମେ ତୁମ ପରିବାରରେ ତୁମେ ଧର୍ମରାଜା ହେଇପାରିନ, ତୁମେ ମଣ୍ଡଳୀରେ ତୁମେ ଧର୍ମରାଜା ହେଇପାରିବ ନାଇଁ? ହେଇପାରିବ। ପରିବାରର ଆମେ ମଲ୍କିସେଦକ ହେବା। ଆମେ ଆପଣ ମା ହୁଅନ୍ତୁ, ଆପଣ ବାପା ହୁଅନ୍ତୁ, ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଶାନ୍ତି ରଚନାକାରୀ ଧାର୍ମିକ ଜୀବନ ଯାପନ ଆମର ରହିବାର ଅଛି। ଧର୍ମ ରାଜା, ଶାନ୍ତିର ରାଜା ଆମର ଜୀବନ ରହିବାର ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ଆମେ ଧନ୍ୟବାଦ ଦଉଛୁ। ଏବ୍ରୀ ପୁସ୍ତକରୁ ତୁମେ ଆମମାନଙ୍କୁ ପ୍ରଭୁ ସିଦ୍ଧତା ଆଡକୁ କଢେଇ ନେବାର ମେସେଜ ତୁମେ ଦେଉଛ। ଆମେ ତୁମର ଗୌରବ କରୁଛୁ। ଯୋଉ ନାଁ ଗୁଡିକ ଆମମାନେ ଶୁଣି ନଥିଲୁ, ମଲ୍କିସେଦକଙ୍କ ସଦୃଶ୍ୟ ନାଁ ଗୁଡିକ, ଯାହା ବୁଝିବା ପାଇଁ ଆମ ପାଇଁ କଷ୍ଟ ଅଟେ, ତୁମର ଆତ୍ମା ହିଁ ଆମମାନଙ୍କୁ ବୁଝେଇ ପାରିବେ। ପ୍ରଭୁ ଦୟାକରି ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କର ଚର୍ଚ୍ଚର ପ୍ରତ୍ୟେକ ସଦସ୍ୟକୁ ଏଇ ବାକ୍ୟ ଗୁଡିକ ବୁଝିବା ପାଇଁ ତୁମେ ସାହାଯ୍ୟ କର, ଆମେ ପ୍ରାର୍ଥନା କରୁଛୁ। ପୁନର୍ବାର ପୁରାତନ ବିଷୟକୁ ଆମେ ଚାଲି ନଯିବୁ, ସେଇଟା ଭଲ ଥିଲା, ସେଇଟା ଭଲ ଥିଲା, ନାହିଁ। ଏବେ ଅତି ଉତ୍ତମ ମଲ୍କିସେଦକଙ୍କ ସଦୃଶ୍ୟ ଗୋଟେ ଅନନ୍ତକାଳୀନ ଯାଜକ ଯେ ଯୀଶୁଖ୍ରୀଷ୍ଟ, ତାଙ୍କ ଅଣ୍ଡରରେ ତୁମେ ଆସିବା ପାଇଁ ଦେଇଛ, ଯେ କି ଆମକୁ ସିଦ୍ଧତା ଆଡକୁ କଢେଇ ନଉଛନ୍ତି। ଧନ୍ୟବାଦ, ଧନ୍ୟବାଦ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ବାବୁ, ଶେଷ ଆଶୀର୍ବାଦ ମାଗିବେ। କାହାର କିଛି ପ୍ରେୟର ରିକ୍ୱେଷ୍ଟ ଥିବ ଯଦି ନେଇଯିବେ ଭଲ। କିଛି ପ୍ରାର୍ଥନାର ଅନୁରୋଧ ଅଛି କି? Praise the Lord. ହଁ, କୁହନ୍ତୁ। ମୋର ଯାର ଦେହ ଭଲ ନାହିଁ, ତାର ଷ୍ଟୋନ ହେଇଛି ଆଉ ମେଡିକାଲ ଆଡମିଟ ଅଛି, ଅପରେସନ ହବ। ତାର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ଜଲି ଝିଅର ଯାଆଙ୍କର ଦେହ ଅସୁସ୍ଥ, ଷ୍ଟୋନ, ଅପରେସନ ହବ। ତ ତାଙ୍କୁ ସ୍ମରଣ କରି ଆମମାନେ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ପ୍ରାର୍ଥନା କଲା ପରେ ଆମେ ପ୍ରଭୁଙ୍କ ଦାସଙ୍କଠୁ ଆଶୀର୍ବାଦ ନେଇ ଆଜିର ଏଇ ଅନଲାଇନ ସେବାକୁ ଆମମାନେ ଶେଷ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବାବୁ ପିଣ୍ଟୁ ଅଛନ୍ତି ଜୟପୁରରୁ, ସେ ସଂକ୍ଷେପରେ ଜଲିର ଯାଆଙ୍କର ସୁସ୍ଥତା। ଆସନ୍ତୁ ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗୀୟ ବାପା, ତୁମରି ପବିତ୍ର ନାମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମରି ମହିମା, ତୁମରି ଗୌରବ କରୁଅଛୁ ପ୍ରଭୁ। ତୁମରି ଏ ମନୋନୀତ ସନ୍ଧ୍ୟାରେ ପ୍ରଭୁ, ଆମ ସମସ୍ତଙ୍କୁ ପ୍ରଭୁ ତୁମେ ତିଆରି କରିବା ନିମନ୍ତେ ପ୍ରଭୁ, ମଲକିସେଦକଙ୍କ ଉଦାହରଣ ତୁମେ ଆଜି ଆମକୁ ଶିଖାଇଅଛ ପ୍ରଭୁ। ସେଥି ନିମନ୍ତେ ଆମେ ସମସ୍ତେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ତୁମରି ପାଦ ତଳେ ସମର୍ପିତ ହେଉଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଉପଯୁକ୍ତ ଭାବରେ ଯେପରି ପ୍ରଭୁ ତୁମରି ବାକ୍ୟ ଅନୁସାରେ ପ୍ରଭୁ ଆମେ ତିଆରି ହେଇପାରିବୁ ବାପା, ସେଥି ନିମନ୍ତେ ତୁମେ କାର୍ଯ୍ୟ କର ବାପା। Yes, Lord. ଏତେବେଳେ ପ୍ରଭୁ ଜୋଲି ଭଉଣୀଙ୍କ ଯାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କର ଷ୍ଟୋନ ହେଇଛି, ପୁଣି ଅପରେସନ ହବ ପ୍ରଭୁ। ସମସ୍ତ ବିଷୟରେ ପ୍ରଭୁ ତୁମେ ତାଙ୍କର ତତ୍ତ୍ୱାବଧାନ ନିଅ ପ୍ରଭୁ। ସେ ଯେପରି ଉପଯୁକ୍ତ ଭାବରେ ପ୍ରତ୍ୟେକଟି କାର୍ଯ୍ୟ ଆଉ ତାଙ୍କର ଅପରେସନ ହେଇପାରିବ ପ୍ରଭୁ, ସେଥି ନିମନ୍ତେ ତୁମେ ଦୟା କର। ଉପଯୁକ୍ତ ଡକ୍ଟର ମାନଙ୍କୁ ଯୋଗାଅ ପ୍ରଭୁ। ଯାହା ଯାହା ମେଡିସିନ ସେ ନେବେ ପ୍ରଭୁ, ସେ ସମସ୍ତ ବିଷୟରେ ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଟି ବିଷୟରେ ପ୍ରଭୁ ଉପଯୁକ୍ତ ଭାବରେ ପ୍ରଭୁ ସମସ୍ତ ବିଷୟ ସେ ପାଇପାରିବେ ବାପା, ସେଥି ନିମନ୍ତେ ତୁମେ ତାଙ୍କୁ ଦୟା କର ପ୍ରଭୁ। ସୁସ୍ଥକାରୀ ପରମେଶ୍ୱର ତୁମେ ଅଟ ପ୍ରଭୁ। ସୁସ୍ଥତା ତୁମ ଠାରୁ ଆସେ ବୋଲି ସେ ଯେପରି ସ୍ୱୀକାର କରି ତୁମକୁ ଗ୍ରହଣ କରିବେ ବାପା, ସେଥି ନିମନ୍ତେ ତୁମେ ଦୟା କର। ଏତେବେଳେ ଆସ ପ୍ରଭୁ, ଆମେ ସମସ୍ତେ ତୁମରି ପାଦ ତଳେ ସମର୍ପିତ ହେଉଛୁ। ଅନେକ ବିଷୟ ତୁମେ ଆମମାନଙ୍କୁ ଦେଇଅଛ, ସୁସ୍ଥ ରଖିଅଛ ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ଆମେ ସମସ୍ତେ ତୁମରି ମହିମା କରୁଅଛୁ ପ୍ରଭୁ। ହଁ ବାପା ପ୍ରଭୁ, ପ୍ରତ୍ୟେକଟି ସମୟରେ ତୁମରି ବାକ୍ୟରେ ପ୍ରଭୁ, ତୁମରି ପ୍ରାର୍ଥନାରେ ଆମେ ବଢିପାରିବୁ ପ୍ରଭୁ, ସେଥି ନିମନ୍ତେ ତୁମେ ଦୟା କର। ମଣ୍ଡଳୀର ପ୍ରଭୁ ତଥା ଜଡ଼ିତ ହୋଇଥିବା ଅନେକ ଭାଇ ଭଉଣୀ ମାନଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟକୁ ତୁମର ହସ୍ତରେ ଦେଉଛି ପ୍ରଭୁ। ସମସ୍ତଙ୍କୁ ତୁମେ ସମ୍ଭାଳ ବାପା। ଏତେବେଳେ ଆସ ପ୍ରଭୁ, ଆମେ ସମସ୍ତେ ତୁମରି ପାଦ ତଳେ ସମର୍ପିତ ହୋଇ ଆମମାନଙ୍କ ପ୍ରାର୍ଥନା ଶୁଣିଲ ପ୍ରଭୁ, ସେଥି ନିମନ୍ତେ ତୁମରି ମହିମା କରୁ କରୁ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ।